हाय गाइज वेलकम बैक टू विद्वान कंपिटिशन एंड थैंक्स फॉर बीइंग हियर इन आवर यूट्यूब चैनल। सो गाइज आपण जब फर्स्ट टाइम चैनल टी देखु तो सब्सक्राइब करनियंतु एंड पाखरे थिबा बेल आइकन टी प्रेस करनियंतु जहाँ कि आम लेटेस्ट वीडियो नोटिफिकेशन आपमन को इजिली मिल पारिबो। सो गाइज आज आम वीडियो रे डिस्कस करबा ओडिसा स्टैटिक जीके। ओडिसा रा स्टैटिक जीके आपण मानक पई बहुत इंपोर्टेंट। आपण माने ओडिसा रे जेकोनस भी एग्जाम दबाकू जाउचंती, खास करके आपण माने ओ ट्रिपल एस रे जदि एग्जाम दबाकू जाउचंती, वर्तमान ओ ट्रिपल एस पई बहुत ही इंपोर्टेंट एई स्टैटिक पोर्शन। ठीक अछि, आपणकर जो अपकमिंग एग्जाम्स अच्छी ओ ट्रिपल एस आर आई ए आर आई आई सी डी एस एस एफ एस आउ अमीन एग्जाम पाई बहुत इंपोर्टेंट। खाली प्रिलिम नुह मेन्स पाई भी जदि आपण माने क्वालिफाई करछन्ती तो मेन्स पाई भी ए वीडियो आपण मानको पाई बहुत ही इंपोर्टेंट रहिबो। एथरे आमे स्टैटिक जिक रे डिस्कस करबा फर्स्ट मेन इन ओडिसा, फर्स्ट वुमेन इन ओडिसा, फर्स्ट इन ओडिसा, लार्जेस्ट लॉन्गेस्ट हाईएस्ट, तापर कोउ टाउन रे कोउ रिवर अच्छी, डिटेल्स आमे ए वीडियो माध्यम रे डिस्कस करबा। जहाँ कि आपणकर 20 सेप्टेंबर जो एग्जाम स्टार्ट होछि सेई एग्जाम रे आपण माने भलो स्कोर करि परिबे आउ ओडिसा जिके उपर जहाँ भी किसी क्वेश्चन आसो तार आंसर रखिपारे। ठीक अच्छे, ये हूँ आपंकर ओडिशार स्टाटिक जीके। या पुणी ओडिशार मुझे जेनेल नलेज उपर क्वेश्चन आनबी जोटा कि आपंकर एग्जाम पर इंपोर्टेंट रहा। जदि भिडियोटी भल लगुच्छे लाइक करेंगे, आपंकर फ्रेंड सर्कल मध्य भिडियो को सेयार करेंगे, आउ जहाँ भी किसी आपंकर मतामत अच्छी आपको कमेंट मध्यम जनईपारे। सो चलतु आम स्टार्ट करवा ओडिशा जीके रो स्टैटिक पोर्शन जोटा कि आपको अपकमिंग एग्जाम जहाँ भी किसी मैंने ओडिशा गवर्नमेंट प्रिपेरेशन करते जो एग्जाम ओडिशा गवर्नमेंट दौरान सब एग्जाम यह इंपोर्टेंट रहा। ठीक अच्छे, यहाँ आपंकर एज ए रिविजन आकार में आने वीडियो को एज ए 1.5x ना 2x करके देखिए रिविजन करेंगे। ठीक अच्छे, देखो कौन कौन आम डिस्कस करवा वीडियो ओडिशा स्टैटिक जीके मैंने ओडिशा साधारण ज्ञान। फर्स्ट रही आम डिस्कस करवा फर्स्ट मेन इन ओडिशा, फर्स्ट वुमेन इन ओडिशा, फर्स्ट इन ओडिशा अदर्स, लॉन्गेस्ट लार्जेस्ट एंड हाईएस्ट इन ओडिशा, टाउन सिचुएटेड ऑन रिवर बैंक्स, ओडिशास रैंक इन मेजर क्रॉप्स, तापर रही आपनकर सम हिस्टोरिकल मॉन्यूमेंट्स एंड इट्स बिल्डर्स, सम हिस्टोरिकल प्लेसेस इन ओडिशा। ये सब आपनकर एग्जाम रे जोटा कि रेगुलरली क्वेश्चंस पचरा जाउची, सेतिपई आपण माने एहाकु भलसे पढंतु रिविजन करंतु। यार पीडीएफ बहुत पिला कहते कि सर आपण कहते पीडीएफ शेयर करबाकु किंतु टेलीग्राम रे करू नाहंती, इवन मेसेज भी करूछंती कॉल भी करूछंती। देखंतु हमर जो टेलीग्राम चैनल अच्छी, टेलीग्राम चैनल रे ऑलरेडी ए पीडीएफ सब ऑलरेडी शेयर हो सारी। ठीक अच्छे, आपण मानको गोटे काम करिवो पड़िबो, टेलीग्राम चैनल रे जॉइन होकर फाइल्स को जीवे, टेलीग्राम रे लिखा जाइथिबे देखिए फाइल्स, फाइल्स को जीवे चेक करिवे, सेठी सब बहुत सारा पीडीएफ अच्छे सेठी आपको मिल जाइबो। एबे रिसेंटली मु ओडिसा करंट अफेयर्स ऊपर गोटे वीडियो बनेथिलि, से वीडियो रे पीडीएफ बहुत पिला कोजन के सर हमको पीडीएफ शेयर करंतु, आ आपण पीडीएफ शेयर करिना हती आपण कहउछन करिछि बोली। ठीक अच्छे, देखंतु फाइल्स को जीवे सेठी पूरा पर्टिकुलर सेग्रीगेटेड वे रे आपनको प्रोवाइड करा हिछि, जेंति कि आपनकर एप्रिल मंथ र, जनवरी मंथ र ओडिसा करंट अफेयर्स, मे मंथ र ओडिसा करंट अफेयर्स, तापर रहला बजेट ओडिसा रो, तापर रहला ओडिसा रो जो हॉकी वर्ल्ड कप हला ता उपर पूरा सेपरेट पीडीएफ अवेलेबल अच्छे, आपण माने से पीडीएफ को नेके पढ़ी परबे, से पीडीएफ जहाँ अच्छी वीडियो रे से अच्छी, मु वीडियो को कंपाइल करके जॉइंट करके आपण मानको प्रोवाइड कर छी, ना कि गोटे पीडीएफ रे मु आपनको वीडियो प्रोवाइड कर छी। ठीक अच्छे, तो से वे रे आपण माने पीडीएफ पाई परबे, आ ए जो वीडियो रे भी पीडीएफ अवेलेबल अच्छे, आपण माने पीडीएफ नेके पढ़ी परबे, बेटर होबो आपण माने वीडियो को पॉज करबे, बारंबार वीडियो टी को देखिबे, ता सहित नोट करबे, बहुत भलो माने रहिबो। ठीक अच्छे, तो जेहेतु आपण माने गोटे फलसे प्रिपेरेशन करूछन्ती तो कष्ट करंतु, कष्ट कले ही आपण माने किछ ना किछ तार परिश्रम फल पाइबे। ठीक अच्छे, सो चलंतु आमे एबे डिस्कस करबा ओडिशा स्टैटिक जीके 1x1 आमे डिस्कस करबा। ठीक अच्छे, प्रथम पुरुष। ठीक अच्छे, तापर आमे डिस्कस करबा फर्स्ट इन ओडिशा वुमेन, देन फर्स्ट इन ओडिशा जोटा कि ओवरऑल उपर आमे डिस्कस करबा, जोटा कि स्टैटिक जीके टोटल कंप्लीट आपनकर जोटा कि फ्री ऑफ कॉस्ट रहबो, आ आपण माने तो एहाकु पढी सारि थिबे, एकु जदि माने रिविजन आकार एकु देखि परिबे। ठीक अच्छे, 2-3 टाइम्स देखि देले आपनकर जोटा कि मेमोराइज हे जइबो। सो चलंतु आमे डिस्कस करबा फर्स्ट, देखंतु रहिछि कोन, फर्स्ट होचे प्रथम गवर्नर, फर्स्ट गवर्नर जे कि सर जस्ट जॉन ऑस्टिन हवक, ये मन रखि थिबे, ये ए सोरे जोटा कि ए पूर्व वर्ष न ता पूर्व वर्ष 2011 ए सोरे ए क्वेश्चन आपनकर आसीथिला, आ बहुत थरा भी परीक्षा रे आसीछि, आ आगो को भी मध्य आसीबार संभावना बहुत रहउछि, सेति पई स्टैटिक जीके को ए जो वीडियो मु बनउछि आपन माने जस्ट 2-3 टाइम्स देखिनियंतु मन रहिजिव आपनकर। ठीक अछि, सो ओडिया चीफ मिनिस्टर, ओडिया चीफ मिनिस्टर से होचंती गजपति कृष्ण चंद्र नारायण देव, किए गजपति कृष्ण चंद्र नारायण देव होचंती प्रथम ओडिया चीफ मिनिस्टर बिफोर इंडिपेंडेंस माने रखथिबे। तापर ओडिया अंबेसडर से होचंती ललित मानसिंह, ओडिया मिनिस्टर प्रथम ओडिया मिनिस्टर से होचंती मधुसूदन दास, प्रथम लोकपाल से होचंती जस्टिस बालकृष्ण पात्र, प्रथम चेयरमैन ओपीएससी रो, ओपीएससी रो प्रथम चेयरमैन से होचंती सामुएल दास जने आईएएस ऑफिसर। तापर रहिछे ओडिया फ्रीडम फाइटर, प्रथम ओडिया फ्रीडम फाइटर होचंती वीर सुरेंद्र साय, किए वीर सुरेंद्र साय होचंती प्रथम फ्रीडम फाइटर आम ओडिया रो। तापर रहिछे ओडिया ग्रेजुएट, प्रथम ओडिया ग्रेजुएट से होचंती मधुसूदन दास, किए मधुसूदन दास।
ତାପରେ ରହିଛି ଓଡ଼ିଆ ଡକ୍ଟର ଗ୍ରାଜୁଏଟ୍, ପ୍ରଥମ ଗ୍ରାଜୁଏଟ୍ ହେଇଥିବା ଡକ୍ଟର ସେ ହେଉଛନ୍ତି ଡକ୍ଟର ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ। ତାପରେ ରହିଛି ପ୍ରଥମ ଓଡ଼ିଆ ଇଞ୍ଜିନିୟର ଗ୍ରାଜୁଏଟ୍, ସେ ହେଉଛନ୍ତି ମାଧବ ଚନ୍ଦ୍ର ପଟ୍ଟନାୟକ। ତାପରେ ନେକ୍ସଟ ଦେଖିବା, ନେକ୍ସଟ ହେଉଛି କି ଆପଣଙ୍କର ପ୍ରଥମ ଓଡ଼ିଆ ଆଡଭୋକେଟ୍, ସେ ହେଉଛନ୍ତି ମଧୁସୂଦନ ଦାସ, ଯିଏକି ଏମ୍ଏ ବିଏଲ୍ କରିଛନ୍ତି। ତାପରେ ହେଉଛି ପ୍ରଥମ ଓଡ଼ିଆ ଲେକ୍ଚରର, ସେ ହେଉଛନ୍ତି କାଶୀନାଥ ଦାସ। ପ୍ରଥମ ବାରିଷ୍ଟର, ପ୍ରଥମ ଓଡ଼ିଆ ବାରିଷ୍ଟର ସେ ହେଉଛନ୍ତି ବିଶ୍ୱନାଥ ମିଶ୍ର। ପ୍ରଥମ ମେଜର ଜେନେରାଲ ସେ ହେଉଛନ୍ତି ବସନ୍ତ କୁମାର ମହାପାତ୍ର। ପ୍ରଥମ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ସେ ହେଉଛନ୍ତି ଦୟାନିଧି ଦାସ। ପ୍ରଥମ ଏୟାର ମାର୍ଶାଲ, ପ୍ରଥମ ଓଡ଼ିଆ ଯିଏକି ଏୟାର ମାର୍ଶାଲ ସେ ହେଉଛନ୍ତି ସରୋଜ ଜେନା। ପ୍ରଥମ ଓଡ଼ିଆ କଲେକ୍ଟର, ପ୍ରଥମ ଓଡ଼ିଆ କଲେକ୍ଟର ଜିତେନ୍ଦ୍ରନାଥ ମହାନ୍ତି। ପ୍ରଥମ ଓଡ଼ିଆ ଯିଏକି ଏଣ୍ଟ୍ରାନ୍ସ ଏକ୍ଜାମକୁ ପାସ୍ କରିଛନ୍ତି ସେ ହେଉଛନ୍ତି ବନମାଳି ସିଂ। ପ୍ରଥମ ଆଇସିଏସ୍, ପ୍ରଥମ ଓଡ଼ିଆ ଯିଏକି ଆଇସିଏସ୍ ହେଇଛନ୍ତି ସେ ହେଉଛନ୍ତି ନୀଳମଣି ସେନାପତି। ପ୍ରଥମ ଭାଇସ୍ ଚାନ୍ସେଲର, ପ୍ରଥମ ଓଡ଼ିଆ ଭାଇସ୍ ଚାନ୍ସେଲର ସେ ହେଉଛନ୍ତି ଡକ୍ଟର ପ୍ରାଣକୃଷ୍ଣ ପରିଜା। ସୋ ନେକ୍ସଟ ଆମେ ଯିବା, ନେକ୍ସଟ ହେଉଛି ପ୍ରଥମ ଓଡ଼ିଆ ଆଇଏଏସ୍ ଅଫିସର, ପ୍ରଥମ ଓଡ଼ିଆ ଆଇଏଏସ୍ ଅଫିସର ସେ ହେଉଛନ୍ତି ଶ୍ୟାମ ଚରଣ ତ୍ରିପାଠୀ। ପ୍ରଥମ ପ୍ରିନ୍ସିପାଲ, ଓଡ଼ିଆ ପ୍ରିନ୍ସିପାଲ ସେ ହେଉଛନ୍ତି ଡକ୍ଟର ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ। ପ୍ରଥମ ଓଡ଼ିଆ ପୋଷ୍ଟ ଗ୍ରାଜୁଏଟ୍, ପ୍ରଥମ ଓଡ଼ିଆ ଯିଏକି ପିଜି କରିଛନ୍ତି ସେ ହେଉଛନ୍ତି ମଧୁସୂଦନ ଦାସ। ତାପରେ ହେଉଛି ପ୍ରଥମ ଓଡ଼ିଆ ଏସ୍ପି, ସେ ହେଉଛନ୍ତି ଶ୍ରୀ କୃଷ୍ଣ ମହାପାତ୍ର। ପ୍ରଥମ ଓଡ଼ିଆ ଆଡଭୋକେଟ୍ ଜେନେରାଲ ସେ ହେଉଛନ୍ତି ସ୍ୱାମୀ ବିଚିତ୍ରାନନ୍ଦ ଦାସ। ତାପରେ ହେଉଛି ପ୍ରଥମ ଓଡ଼ିଆ ରିସିଭ୍ଡ ଯିଏକି ପିଏଚ୍ଡି, ପିଏଚ୍ଡି ପାଇଛନ୍ତି ପ୍ରଥମ ଓଡ଼ିଆ ସେ ହେଉଛନ୍ତି ଚୌଧୁରୀ ଜଗନ୍ନାଥ ଦାସ। ତାପରେ ହେଉଛି ପ୍ରଥମ ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶା ହାଇକୋର୍ଟ, ଓଡ଼ିଶା ହାଇକୋର୍ଟର ପ୍ରଥମ ଫାର୍ଷ୍ଟ ଚିଫ୍ ଜଷ୍ଟିସ୍ ସେ ହେଉଛନ୍ତି ବୀରକିଶୋର ରାୟ। ଇଏ ବି ଆପଣଙ୍କର ବହୁତ ଥର ଏକ୍ଜାମ୍ରେ ଆସିଛି, ଠିକ୍ ଅଛି। ତାପରେ ଦେଖିବା ପ୍ରଥମ ଚିଫ୍ ସେକ୍ରେଟାରୀ ଅଫ୍ ଓଡ଼ିଶା, ଓଡ଼ିଶାର ପ୍ରଥମ ଚିଫ୍ ସେକ୍ରେଟାରୀ ସେ ହେଉଛନ୍ତି ନାଗରୀ ମୋହନ ପଟ୍ଟନାୟକ। ତାପରେ ହେଉଛି ପ୍ରଥମ ଚିଫ୍ ଜଷ୍ଟିସ୍ ଅଫ୍ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ, ପ୍ରଥମ ଚିଫ୍ ଜଷ୍ଟିସ୍ ଯିଏକି ସୁପ୍ରିମକୋର୍ଟ ଜଣେ ଓଡ଼ିଆ ସେ ହେଉଛନ୍ତି ରଙ୍ଗନାଥ ମିଶ୍ର। ବିଲକୁଲ ବି ଭୁଲିବେନି, ଇଏ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ। ତାପରେ ହେଉଛି ପ୍ରଥମ ଲୋକସଭା ସ୍ପିକର ଯିଏକି ରବି ରୟ, କିଏ ରବି ରୟ ଯିଏକି ଆମର ପ୍ରଥମ ଲୋକସଭା ସ୍ପିକର ହେଇଥିଲେ। ତାପରେ ହେଉଛି ଓଡ଼ିଆ ଆୟୁର୍ବେଦିକ ଡକ୍ଟର, ପ୍ରଥମ ଓଡ଼ିଆ ଯିଏକି ଆୟୁର୍ବେଦିକ ଡକ୍ଟର ସେ ହେଉଛନ୍ତି ସୁରେଶ ଚନ୍ଦ୍ର ଦାସ। ଓଡ଼ିଆ ମହାମହୋପାଧ୍ୟ ସେ ହେଉଛନ୍ତି ସାମନ୍ତ ଚନ୍ଦ୍ରଶେଖର ସିଂ ଖଣ୍ଡାପଡ଼ା। ତାପରେ ହେଉଛି ଓଡ଼ିଆ ଟ୍ରାଭେଲର ଟୁ ୟୁରୋପ, ପ୍ରଥମ ଓଡ଼ିଆ ଯିଏକି ୟୁରୋପକୁ ଟ୍ରାଭେଲ କରିଛନ୍ତି ସେ ହେଉଛନ୍ତି ମଧୁସୂଦନ ଦାସ। ପ୍ରଥମ ହିଷ୍ଟୋରିଆନ ସେ ହେଉଛନ୍ତି ପ୍ୟାରିମୋହନ ଆଚାର୍ଯ୍ୟ। ପ୍ରଥମ ହିଷ୍ଟୋରିଆନ ଯିଏକି ଏମ୍ପେରିୟର ସେ ହେଉଛନ୍ତି ଖାରବେଳ। ତାପରେ ହେଉଛି ପ୍ରଥମ ଡ୍ରାମାଟିଷ୍ଟ ଜଗମୋହନ ଲାଲା। ପ୍ରଥମ ନୋବେଲିଷ୍ଟ ଫକୀରମୋହନ ସେନାପତି। ପ୍ରଥମ ଓଡ଼ିଆ ପଏଟ ସେ ହେଉଛନ୍ତି ସାରଳା ଦାସ। ପ୍ରଥମ ସ୍ପିକର ଅଫ୍ ବିଧାନସଭା, ପ୍ରଥମ ଓଡ଼ିଆ ଯିଏକି ବିଧାନସଭାର ସ୍ପିକର ହେଇଛନ୍ତି ସେ ହେଉଛନ୍ତି ମୁକୁନ୍ଦ ପ୍ରସାଦ ଦାସ। ପ୍ରଥମ ଡେପୁଟି ସ୍ପିକର, ପ୍ରଥମ ଡେପୁଟି ସ୍ପିକର ଅଫ୍ ବିଧାନସଭା, ବିଧାନସଭାର ପ୍ରଥମ ଓଡ଼ିଆ ଡେପୁଟି ସ୍ପିକର ସେ ହେଉଛନ୍ତି ନନ୍ଦକିଶୋର ଦାସ। ତାପରେ ହେଉଛି ପ୍ରଥମ ଓଡ଼ିଆ ଯିଏକି ଶ୍ରୀ ଆୱାର୍ଡ ପାଇଛନ୍ତି ରିସିପ୍ଟାଣ୍ଟ, ପ୍ରଥମ ଓଡ଼ିଆ ରିସିପ୍ଟାଣ୍ଟ ଶ୍ରୀ ଆୱାର୍ଡ, ଶ୍ରୀ ଆୱାର୍ଡ ପାଇଥିବା କିଙ୍ଗ ସୁଧାଲ ଦେବ ଅଫ୍ ବାମନ୍ଦ। ତାପରେ ହେଉଛି ପ୍ରଥମ ୟୁନିୟନ କ୍ୟାବିନେଟ୍ ମିନିଷ୍ଟର, ପ୍ରଥମ ଓଡ଼ିଆ ଯିଏକି ୟୁନିୟନ କ୍ୟାବିନେଟ୍ ମିନିଷ୍ଟର ହେଇଛନ୍ତି ଡକ୍ଟର ହରିକୃଷ୍ଣ ମହତାବ। ଓଡ଼ିଆ ଗଭର୍ଣ୍ଣର ଅଫ୍ ଲାୟନ୍ସ କ୍ଲବ ସେ ହେଉଛନ୍ତି ବସନ୍ତ କୁମାର ପାଣିଗ୍ରାହୀ। ଓଡ଼ିଆ ବ୍ୟାଙ୍କ ଚେୟାରମ୍ୟାନ ବିଧୁ ଭୂଷଣ ସାମଲ। ପ୍ରଥମ ଓଡ଼ିଆ ଇଣ୍ଟରନ୍ୟାସନାଲ କ୍ରିକେଟ୍ ପ୍ଲେୟାର ସେ ହେଉଛନ୍ତି ଦେବାଶିଷ ମହାନ୍ତି। ପ୍ରଥମ ଓଡ଼ିଆ ଅମ୍ପେୟାର ସେ ହେଉଛନ୍ତି ଅମ୍ପେୟାର ହେଉଛନ୍ତି ସୁବ୍ରତ ଦାସ। ପ୍ରଥମ ଓପନିଂ ବ୍ୟାଟ୍ସମ୍ୟାନ ଇନ୍ ଇଣ୍ଡିଆନ କ୍ରିକେଟ୍ ଟିମ୍ ସେ ହେଉଛନ୍ତି ଶିବସୁନ୍ଦର ଦାସ। ପ୍ରଥମ କ୍ରିକେଟର ରିସିପ୍ଟାଣ୍ଟ ଅଫ୍ ଏକଲବ୍ୟ ଆୱାର୍ଡ, ଏକଲବ୍ୟ ଆୱାର୍ଡ ପାଇଛନ୍ତି ସଞ୍ଜୟ ରାହୁଲ। ପ୍ରଥମ ଓଡ଼ିଆ ପ୍ଲେୟାର ଇନ୍ ଅଲମ୍ପିକ, ଅଲମ୍ପିକରେ ପ୍ରଥମ ଓଡ଼ିଆ ସେ ହେଉଛନ୍ତି ଦିଲ୍ଲୀପ ତିର୍କି 1996। ପ୍ରଥମ ପୋଏଟ ରିସିପ୍ଟାଣ୍ଟ ଅଫ୍ ସରସ୍ୱତୀ ସମନ ସେ ହେଉଛନ୍ତି ରମାକାନ୍ତ ରଥ। ତାପରେ ନେକ୍ସଟ ଆମେ ଦେଖିବା, ନେକ୍ସଟ ହେଉଛି ପ୍ରଥମ ଆଏସ୍ ଟପର ଇନ୍ ଇଣ୍ଡିଆ, ପ୍ରଥମ ଓଡ଼ିଆ ଯିଏକି ଆଏସ୍ ଟପର ହେଇଛନ୍ତି ସେ ହେଉଛନ୍ତି ହୃଷିକେଶ ପଣ୍ଡା। ପ୍ରଥମ ନୋବେଲିଷ୍ଟ ଯିଏକି ଉମେଶ ଚନ୍ଦ୍ର ସରକାର, ତାଙ୍କର ଯୋଉ ନୋବେଲ ରହିଛି ପଦ୍ମମାଳୀ। ତାପରେ ହେଉଛି ପ୍ରଥମ ଓଡ଼ିଆ ଡାଇରେକ୍ଟର ଇନ୍ ହିନ୍ଦୀ ଫିଲ୍ମ ସେ ହେଉଛନ୍ତି ପ୍ରଶାନ୍ତ ନନ୍ଦ। ପ୍ରଥମ ଓଡ଼ିଆ ପ୍ରଡ୍ୟୁସ୍ଡ ଇନ୍ ହିନ୍ଦୀ ଫିଲ୍ମ ଶ୍ରୀକାନ୍ତ ମିଶ୍ର, ତାଙ୍କର ଯୋଉ ଫିଲ୍ମ ରହିଛି ହିନ୍ଦୀ ଫିଲ୍ମଟି ସୌଦ୍। ପ୍ରଥମ ଜ୍ଞାନପୀଠ ଆୱାର୍ଡ ୱିନର ସେ ହେଉଛନ୍ତି ଗୋପୀନାଥ ମହାନ୍ତି। ପ୍ରଥମ ଆର୍ଟ ଫିଲ୍ମ ପ୍ରଡ୍ୟୁସର, ପ୍ରଥମ ଓଡ଼ିଆ ଯିଏକି ଆର୍ଟ ଫିଲ୍ମ ପ୍ରଡ୍ୟୁସ୍ କରିଛନ୍ତି ମନମୋହନ ମହାପାତ୍ର। ପ୍ରଥମ ଓଡ଼ିଆ ପାର୍ଟିସିପେଣ୍ଟ ଇନ୍ ଅଲ୍ ଇଣ୍ଡିଆ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ସେ ହେଉଛନ୍ତି ସନନ୍ତ ମିଶ୍ର। ପ୍ରଥମ ଚିଫ୍ ଜଷ୍ଟିସ୍ ଅଫ୍ ଦିଲ୍ଲୀ ହାଇକୋର୍ଟ, ପ୍ରଥମ ଓଡ଼ିଆ ଯିଏକି ଦିଲ୍ଲୀ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ହେଇଛନ୍ତି ସେ ହେଉଛନ୍ତି ଅର୍ଜିତ ପାଶାୟତ। ପ୍ରଥମ ଓଡ଼ିଆ ଯିଏକି ରୟାଲ ପ୍ରିଜନର, ରୟାଲ ପ୍ରିଜନର ରୂପେ ତାଙ୍କୁ ଜଣାଯାଏ ସେ ହେଉଛନ୍ତି ରାଜକୃଷ୍ଣ ବୋଷ। ପ୍ରଥମ ଓଡ଼ିଆ ସ୍ୱିମ୍ ଏକ୍ରସ୍ ବ୍ରିଟିଶ ଚ୍ୟାନେଲ ସେ ହେଉଛନ୍ତି ମିହିର ସେନ। ତାପରେ ନେକ୍ସଟ ହେଉଛି କି ଓଡ଼ିଆ ରିସିପ୍ଟାଣ୍ଟ ଅଫ୍ ଅନୁବ୍ରତ ଆୱାର୍ଡ, ପ୍ରଥମ ଓଡ଼ିଆ ଯିଏକି ଅନୁବ୍ରତ ଆୱାର୍ଡ ପାଇଛନ୍ତି ସେ ହେଉଛନ୍ତି ଡକ୍ଟର ରାଜନାଥ ରଥ। ପ୍ରଥମ ନ୍ୟୁଜ୍ ରିଡର ଇନ୍ ଓଡ଼ିଆ ଦୂରଦର୍ଶନ ସେ ହେଉଛନ୍ତି ଦେବପ୍ରସାଦ ଦାସ। ପ୍ରଥମ ଓଡ଼ିଆ ସାଇଣ୍ଟିଷ୍ଟ ସେ ହେଉଛନ୍ତି ଡକ୍ଟର ପ୍ରାଣକୃଷ୍ଣ ପରିଜା। ପ୍ରଥମ ଓଡ଼ିଆ ସିଏମ୍ ସେ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ,
जेकि आफ्टर इंडिपेंडेंस प्रथम स्टोरी राइटर प्रथम ओडिया स्टोरी राइटर से होचन फकीर मोहन सेनापति प्रथम ओडिया एस्ट्रोलॉजर सामंत चंद्रशेखर तापर रहिछि प्रथम ग्रामारियन प्रथम ओडिया ग्रामारियन से होचन पंडित मृत्युंजय विद्यालोंकर प्रथम ओडिया जनरल सेक्रेटरी ऑफ कांग्रेस पार्टी से होचन श्याम सुंदर महापात्र प्रथम ओडिया एडिटर ऑफ न्यूज़पेपर से होचन गौरी शंकर राय प्रथम रेडियो आर्टिस्ट से होचन कालीचरण पटनायक प्रथम चार्टर्ड अकाउंटेंट से होचन हृदयानंद नायक प्रथम ओडिया अति विशिष्ट सेवा पदक जे कि पाइचंती प्रथम ओडिया अति विशिष्ट सेवा पदक पाइचंती से होचंती कामाक्ष्य प्रसाद सिंह देव कामाक्ष्य प्रसाद सिंह देव ठीक जे के फर्स्ट इन ओडिसा रो वुमेन कैटेगरी हमें या पूर्व मेन ऊपर डिस्कस करि सर्चंती जोटा कि एग्जाम पॉइंट ऑफ व्यू वेरी वेरी इंपोर्टेंट सो आज हमें वुमेन ऊपर डिस्कस करबा देखंतु ए जो स्टैटिक जीके पोर्शन रहिछ ये आपनकर एग्जाम पॉइंट ऑफ व्यू बहुत इंपोर्टेंट आउ जेतिक भी स्टैटिक जीके रहुछ आपनकर ओडिसा जीके रिलेटेड सब वीडियो मु आपनको पई नै आसीबी सो आपनको गोटे रिक्वेस्ट कि आपन जेतो वीडियो देखुछन वीडियोस को लाइक करंतु कमेंट बॉक्स रे आपनकर मतामत दियंतु आपनको वीडियो टी केमते लागुछ आउ किछि जदि एरर रहि जाउछ को जगह कोन त आपन माने कमेंट बॉक्स रे जणै देबे जहर कि सब पिला माने ताकु जानि परिबे आउ एवर हि परिबे ठीक अछि सो आउ गोटे देखो था कि आपन वीडियो को शेयर करंतु आपनकर फ्रेंड सर्कल मानकर मथरे सो चालंतु हम डिस्कस करबा फर्स्ट इन ओडिसा वुमेन कैटेगरी रे फर्स्ट रही देखु प्रथम ओडिया जी की आदिवासी मिनिस्टर होती से प्रथम आदिवासी मिनिस्टर प्रथम आदिवासी जी की मिनिस्टर होती से होती सरस्वती हेम्रम मुझे कहली कि आम जो ओडिशा जीके रि पेड बेच रे जॉइन करने को चाहते तो डिस्क्रिप्शन बॉक्स रे नंबर रही आने कंटाक्ट करके जोटा कि पेड बेच रे जॉइन करेंगे आपको पूरा डिटेल्स जोटा कि जमीक आपड़ी देखिए आदिवासी मिनिस्टर प्रथम आदिवासी मिनिस्टर किए हर सरस्वती हेम्रम से कौ मिनिस्टर थे से मैंने को कन्स्टिट्यूशन रू बिलंगस करते सब डिटेल्स आपको जो डिटेल्स आकार में मिल जाए ये भिडियो हूँ आप जो रही है जो बना जाए सी हूँ आप सपोज एग्जाम अच्छी तो रिविजन करने जस्ट भिडियो को टू थ्री टाइम्स देखी देखे आप रिविजन हो ठीक अच्छे सो एटा हूँ रिविजन पर्पोज में बना जाऊँ आम देखा आर्किटेक्चर प्रथम आर्किटेक्चर से होती कविता महांती किए कविता महांती होती प्रथम ओडिया आर्किटेक्चर आउ प्रथम एक्ट्रेस इन हिंदी फिल्म हिंदी फिल्म रे प्रथम एक्ट्रेस से होती डोली जेना से मे भी हिरोइन हो पारती कौनसी गोटे मानने क्यारेक्टर को से एज ए हिंदी फिल्म रे क्यारेक्टर कर ठीक अच्छे से एक्टर होती प्रथम एक्ट्रेस इन इंग्लीश फिल्म इंग्लीश फिल्म रे काम कर प्रथम ओडिया जी की नंदिता दास होती प्रथम ओडिया जी की इंग्लीश फिल्म रे काम कर बेंगली फिल्म रे काम कर प्रथम ओडिया से होती महेश्वेता रॉय किए महेश्वेता रॉय प्रथम एडवोकेट प्रथम ओडिया एडवोकेट से होती सुधांशु बाला हाजरा प्रथम बारिस्टर से होती उर्मी बाला राय प्रथम चीफ मिनिस्टर प्रथम ओडिया चीफ मिनिस्टर से होती नंदिनी शतपथी ये हूँ आम ओमेन कैटेगोरी डिस्कस कर मैंने रखिए ओमेन कैटेगोरी आम डिस्कस कर प्रथम क्रिकेट कोच प्रथम ओडिया क्रिकेट कोच से होती रंजिता मोहंती कांग्रेस प्रेसिडेंट प्रथम कांग्रेस प्रेसिडेंट से होती जयंती पटनायक सो नेक्स्ट आम जा प्रथम कमिश्नर होती डॉक्टर रानु मिश्र किए डॉक्टर रानु मिश्र प्रथम कलेक्टर से होती चंद्रमणि नारायण स्वामी प्रथम डॉक्टर से होती कुंतला कुमारी सावत मन रखिए बहुत थर ये क्वेश्चन आपको परीक्षा आसी प्रथम इंजीनियर सुधीरा दास होती प्रथम इंजीनियर प्रथम फिल्म डायरेक्टर से होती प्रभाती घोष प्रथम लोकसभा मेंबर प्रथम ओडिया जी की लोकसभा मेंबर होती से होती जयंती पटनायक मन रखिए जयंती पटनायक प्रथम ओडिया जी की एंट्रेंस एग्जाम पास करती से होती नर्मदा कर एंड चंद्रमुखी षडंगी मुझे कहली कि जी आपर जो ओडिशा जी के पेड बेच रे जॉइन करते हैं यार सब डिटेल्स जानपरेंगे ठीक अच्छे मैंने से क्यों एंट्रेंस एग्जाम पास करते रिलेटेड टू जोटा कि नर्मदा कर एंड चंद्रमुखी षडंगी गेट पद्मश्री प्रथम ओडिया जी की पद्मश्री पाई से होती संयुक्ता पाणीग्राही प्रथम लेडी ऑफ हाईकोर्ट प्रथम लेडी हाईकोर्ट प्रथम लेडी से होती अमिया कुमारी पाढ़ी होती प्रथम लेडी ऑफ हाईकोर्ट हाईकोर्ट एज से एडवोकेट रूप भी काम करते हैं प्रथम लेडी थे से हाईकोर्ट फर्स्ट माइंस ओनर प्रथम माइंस ओनर से होती सरोजनी प्रधान नेक्स्ट रही प्रथम नोबलिस्ट से होती कुंतला कुमारी सावत होती प्रथम नोबलिस्ट प्रथम ग्रेजुएट जिकी होती नर्मदा कर प्रथम हाईकोर्ट जज से होती अमिया कुमारी पाढ़ी ठीक अच्छे प्रथम हाईकोर्ट जज भी से अमिया कुमारी पाढ़ी प्रथम आईएस टपर से होती रूपा मिश्र प्रथम आईएस टपर से होती रूपा मिश्र ये होती टपर मीन्स रैंक वन
ପ୍ରଥମ ଆଇଏଏସ୍ ଅଫିସର ସେ ହେଉଛନ୍ତି ପ୍ରଜ୍ଞା ପରମିତା ଦାସ, ମନେ ରଖିଥିବେ ୟା ଭିତରେ କନଫ୍ୟୁଜ୍ ବିଲକୁଲ ବି ହେବେନି, ଇଏ ହେଉଛନ୍ତି ରାଙ୍କ ୱାନ୍ ଆଉ ଇଏ ହେଉଛନ୍ତି ପ୍ରଥମ ଆଇଏଏସ୍ ଅଫିସର ପ୍ରଜ୍ଞା ପରମିତା ଦାସ, ପ୍ରଥମ ଆଇପିଏସ୍ ଅଫିସର ସୌମ୍ୟା ମିଶ୍ର, ପ୍ରଥମ ଜର୍ଣ୍ଣାଲିଷ୍ଟ ପଦ୍ମାଳୟା ଦାସ, ପ୍ରଥମ ମିନିଷ୍ଟର ବସନ୍ତା ମଞ୍ଜରୀ ଦେବୀ, ପ୍ରଥମ ଏମ୍ଏଲ୍ଏ ସାରଳା ଦେବୀ, ଠିକ ଅଛି। ତାପରେ ରହିଛି ପ୍ରଥମ ମେମ୍ବର ଇନ୍ ରାଜ୍ୟସଭା, ରାଜ୍ୟସଭାର ପ୍ରଥମ ମେମ୍ବର ସେ ହେଉଛନ୍ତି ନନ୍ଦିନୀ ଶତପଥୀ, ରାଜ୍ୟସଭାର ପ୍ରଥମ ମେମ୍ବର ହେଉଛନ୍ତି ନନ୍ଦିନୀ ଶତପଥୀ, ଠିକ ଅଛି। ସୋ ନେକ୍ସଟ ଆମେ ଯିବା, ନେକ୍ସଟ ହେଉଛି କି ପ୍ରଥମ ମେୟର ସେ ହେଉଛନ୍ତି ନିବେଦିତା ପ୍ରଧାନ, ନ୍ୟୁଜ୍ ରିଡର ଇନ୍ ଦୂରଦର୍ଶନ, ପ୍ରଥମ ଓଡ଼ିଆ ଯିଏକି ନ୍ୟୁଜ୍ ରିଡର ଥିଲେ ଦୂରଦର୍ଶନ ଚ୍ୟାନେଲରେ ସେ ହେଉଛନ୍ତି ସଂଘମିତ୍ରା କାନନଗୋ, ପ୍ରଥମ ପଲିଟିସିଆନ ସେ ହେଉଛନ୍ତି ରମା ଦେବୀ, ପ୍ରଥମ ପୋଏଟେସ୍ ସେ ହେଉଛନ୍ତି ମହାଦେବୀ ଦାସୀ, ପ୍ରଥମ ପୋଏଟେସ୍ ହେଉଛନ୍ତି ମହାଦେବୀ ଦାସୀ, ପ୍ରଥମ ପାଇଲଟ ହେଉଛନ୍ତି ଗିରିବାଳା ମହାନ୍ତି, ପ୍ରଥମ ପୋଏଟ ହେଉଛନ୍ତି ଶକୁନ୍ତଳା ନା ସୁଲକ୍ଷ୍ଣା ଦେବୀ। ଏଇ ଯୋଉ ଦୁଇଟା ରହିଛି ଆପଣମାନେ ଡାଉଟରେ ପଡ଼ିଯାଉଥିବେ କି ସାର୍ ପୋଏଟ ଆଉ ପୋଏଟେସ୍ ମଧ୍ୟରେ ଫରକ କ'ଣ, କିଛି ଫରକ ନାହିଁ। ଏଇ ଯୋଉ ସୁଲକ୍ଷ୍ଣା ଦେବୀ ଏ ମହାଦେବୀ ଦାସୀଙ୍କୁ ହିଁ ସୁଲକ୍ଷ୍ଣା ଦେବୀ ବି କୁହନ୍ତି। ଆପଣଙ୍କୁ ଯଦି ପରୀକ୍ଷାରେ ପ୍ରଥମ ପୋଏଟ ମହାଦେବୀ ବି ଅପସନ୍ ଥାଏ ତ ଆପଣମାନେ ଏଇ ମହାଦେବୀ ଦାସୀ ବି ଅପସନ୍କୁ ଠିକ୍ କରିକି ଆସିବେ, ଇଏ ହେଉଛନ୍ତି ସେମ୍ ତାଙ୍କର ନାଁ, ଠିକ ଅଛି। ତାପରେ ହେଉଛି ପ୍ରଥମ ପ୍ରିନ୍ସିପାଲ ନିର୍ମଳା ନାୟକ, ପ୍ରଥମ ଓଡ଼ିଆ ଯିଏକି ପିଏଚ୍ଡି କରିଛନ୍ତି ଓଡ଼ିଆରେ ଓଡ଼ିଆ ଲାଙ୍ଗୁଏଜରେ ସାରଦା କୁମାରୀ ମହାନ୍ତି, ପ୍ରଥମ ରିସିପ୍ଟାଣ୍ଟ ଅଫ୍ ଅର୍ଜୁନ ଆୱାର୍ଡ ପ୍ରଥମ ପାଇଥିବା ଓଡ଼ିଆ ଫିମେଲ୍ କ୍ୟାଟେଗୋରିରେ ସେ ହେଉଛନ୍ତି ମିନତୀ ମହାପାତ୍ର, ପ୍ରଥମ ଓଡ଼ିଆ ଯିଏକି ଇଣ୍ଡୋନେସିଆ ଯାଇଛନ୍ତି ବାଇ ସିପ୍ରେ ଯାଇଛନ୍ତି ସେ ହେଉଛନ୍ତି ନିବେଦିତା ଆଚାର୍ଯ୍ୟ। ତାପରେ ହେଉଛି ପ୍ରଥମ ଓଡ଼ିଆ ସର୍ଜନ ସେ ହେଉଛନ୍ତି ଜ୍ୟୋତ୍ସ୍ନା ଦେବୀ, ପ୍ରଥମ ସ୍କ୍ରିପ୍ଟ ରିସର୍ଚ୍ଚ ସ୍କଲାର ସେ ହେଉଛନ୍ତି ସ୍ନିଗ୍ଧା ତ୍ରିପାଠୀ, ପ୍ରଥମ ଅଲ୍ ଇଣ୍ଡିଆ ରେଡିଓ ଷ୍ଟେସନ ଡାଇରେକ୍ଟର ସେ ହେଉଛନ୍ତି ବୀନା ଦେବୀ, ପ୍ରଥମ ଓଡ଼ିଆ ଯିଏକି ଟ୍ରାଭେଲ କରିଛନ୍ତି ୟୁରୋପକୁ ସେ ହେଉଛନ୍ତି ଶୈଳବାଳା ଦାସ, ପ୍ରଥମ ଭାଇସ୍ ଚାନ୍ସେଲର ସେ ହେଉଛନ୍ତି ପ୍ରିୟମ୍ବଦା ମହାନ୍ତି। ଇଏ ଥିଲା ଆପଣଙ୍କର ଫର୍ଷ୍ଟ ଇନ୍ ଓଡ଼ିଶା ଅଦର୍ସ। ଆମେ ଅଲରେଡି ମେନ୍ ଦେଖିସାରିଛନ୍ତି, ଓମେନ୍ ଦେଖିସାରିଛନ୍ତି, ତ ଆଜି ଆମେ ଡିସ୍କସ୍ କରିବା ଅଦର୍ସ ଉପରେ। ଅଦର୍ସ ବି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଇମ୍ପୋର୍ଟାଣ୍ଟ, ସୋ ଚାଲନ୍ତୁ ଡିସ୍କସ୍ କରିବା। ତା ପୂର୍ବରୁ ଆପଣମାନଙ୍କୁ କହିବି ଆପଣମାନେ ଯଦି ଭିଡିଓକୁ ଦେଖୁଥାନ୍ତି ତ ନିହାତି ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲମାନଙ୍କୁ ମଧ୍ୟ ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ ଆପଣଙ୍କ ଭିଡିଓଟି କେମିତି ଲାଗୁଛି। ସୋ ଯଦି କିଛି ମିଷ୍ଟେକ୍ସ ରହୁଛି ସେଟା ବି ଆପଣମାନେ କମେଣ୍ଟ ବକ୍ସରେ ଜଣାଇପାରିବେ ଆଉ ସେ ନେକ୍ସଟ ଭିଡିଓରେ ମୁଁ ଆପଣମାନଙ୍କୁ ସେ ରେକ୍ଟିଫାଇ କରିକି ସେ ଭିଡିଓରେ ଜଣାଇଦେବି। ସୋ ଚାଲନ୍ତୁ ଆମେ ଡିସ୍କସ୍ କରିବା। ଦେଖନ୍ତୁ ଫର୍ଷ୍ଟ ଏୟାରପୋର୍ଟ, ଆମ ଓଡ଼ିଶାର ପ୍ରଥମ ଏୟାରପୋର୍ଟ ଦାଟ୍ ଇଜ୍ ବାରିପଦା ଏୟାରପୋର୍ଟ, ବାରିପଦାର ଯୋଉ ଏୟାରପୋର୍ଟ ଥିଲା ସେଟା ହେଉଛି ଆମର ଓଡ଼ିଶାର ପ୍ରଥମ ଏୟାରପୋର୍ଟ। ତାପରେ ରହିଛି ଅଲ୍ ଇଣ୍ଡିଆ ରେଡିଓ ଦାଟ୍ ଇଜ୍ କଟକ, କଟକରେ ରହିଛି ଯୋଉଟାକି ପ୍ରଥମେ 1948 January 28 ଷ୍ଟାର୍ଟ ହେଇଥିଲା, ପ୍ରଥମ କ୍ୟାପିଟାଲ ଆମ ଓଡ଼ିଶାର ପ୍ରଥମ କ୍ୟାପିଟାଲ ଥିଲା କଟକ। ତାପରେ ରହିଛି ଚିଲଡ୍ରେନ୍ସ ମାଗାଜିନ୍, ତାପରେ ରହିଛି ଯୋଉଟାକି ପ୍ରଭାତ, ଓଡ଼ିଶାର ପ୍ରଥମ ଚିଲଡ୍ରେନ୍ ମାଗାଜିନ୍ ଯୋଉଟାକି ରହିଛି ପ୍ରଭାତ 1909 ଯୋଉଟାକି ଷ୍ଟାର୍ଟେଡ୍ ହେଇଥିଲା। ତାପରେ ରହିଛି ଫର୍ଷ୍ଟ କଲେଜ ରାଭେନ୍ସା କଲେଜ କଟକ, ଫର୍ଷ୍ଟ ଡେଲି ନ୍ୟୁଜ୍ ପେପର ଦାଟ୍ ଇଜ୍ ଉତ୍କଳ ଦୀପିକା, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ବି ପରୀକ୍ଷାର ଆସିଛି। ତାପରେ ହେଉଛି ଇଞ୍ଜିନିୟରିଂ ସ୍କୁଲ, ପ୍ରଥମ ଇଞ୍ଜିନିୟରିଂ ସ୍କୁଲ ହେଉଛି ଭୁବନାନନ୍ଦ ସ୍କୁଲ ଅଫ୍ ଇଞ୍ଜିନିୟରିଂ କଟକ, ପ୍ରଥମ ଇୟର ବୁକ୍ ଯୋଉଟାକି ପବ୍ଲିଶ କରାଯାଏ ପୁରା ହୋଲ୍ ଇୟରରେ କ'ଣ କ'ଣ ସବୁ ଘଟିଛି କ'ଣ କ'ଣ ସବୁ ରହିଛି ତ ସେଟା ହେଉଛି ଇୟର ବୁକ୍ କୁହାଯାଏ, ଦାଟ୍ ଇଜ୍ ଓଡ଼ିଶା ଇୟର ବୁକ୍ ହେଉଛି ଫର୍ଷ୍ଟ ଇୟର ବୁକ୍, ଫର୍ଷ୍ଟ ଓମେନ୍ ମାଗାଜିନ୍ ଦାଟ୍ ଇଜ୍ ଆଶା, ମନେ ରଖିଥିବେ ବହୁତ ଇମ୍ପୋର୍ଟାଣ୍ଟ, ଫର୍ଷ୍ଟ ଓମେନ୍ ମାଗାଜିନ୍ ଦାଟ୍ ଇଜ୍ ଆଶା, ଫର୍ଷ୍ଟ ଓମେନ୍ ଫିଚର ମାଗାଜିନ୍ ଦାଟ୍ ଇଜ୍ ମନୋରମା। ସୋ ନେକ୍ସଟ ହେଉଛି କି ଫର୍ଷ୍ଟ ଟିଚର ଟ୍ରେନିଂ ସ୍କୁଲ, ପ୍ରଥମ ଟିଚର ଟ୍ରେନିଂ ସ୍କୁଲ ଦାଟ୍ ଇଜ୍ କଟକ ନର୍ମାଲ ସ୍କୁଲ, ଫର୍ଷ୍ଟ ଟେକ୍ସଟାଇଲ ମିଲ୍ସ, ଓଡ଼ିଶାର ପ୍ରଥମ ଟେକ୍ସଟାଇଲ ମିଲ୍ସ ଦାଟ୍ ଇଜ୍ ଓଡ଼ିଶା ଟେକ୍ସଟାଇଲ ମିଲ୍ସ, ତାପରେ ହେଉଛି ଫର୍ଷ୍ଟ ରିଭର ଡ୍ୟାମ୍ ହୀରାକୁଦ ଡ୍ୟାମ୍, ପ୍ରଥମ ରିଭର ଡ୍ୟାମ୍ ହେଉଛି ଓଡ଼ିଶାର ହୀରାକୁଦ ଡ୍ୟାମ୍, ପ୍ରଥମ ପେପର ଫ୍ୟାକ୍ଟ୍ରି ଦାଟ୍ ଇଜ୍ ବ୍ରଜରାଜନଗର, ବ୍ରଜରାଜନଗରରେ ରହିଛି ପ୍ରଥମ ଫ୍ୟାକ୍ଟ୍ରି ଆଉ ସେଇଟା ହିଁ ପ୍ରଥମ ଫ୍ୟାକ୍ଟ୍ରି। ତାପରେ ହେଉଛି ପ୍ରଥମ ସିମେଣ୍ଟ ଫ୍ୟାକ୍ଟ୍ରି ଦାଟ୍ ଇଜ୍ ରାଜଗାଙ୍ଗପୁର ସିମେଣ୍ଟ ଫ୍ୟାକ୍ଟ୍ରି, ପ୍ରଥମ ଗର୍ଲସ ହାଇସ୍କୁଲ, ଓଡ଼ିଶାର ପ୍ରଥମ ଗର୍ଲସ ହାଇସ୍କୁଲ ରେଭେନ୍ସା ଗର୍ଲସ ହାଇସ୍କୁଲ, ପ୍ରଥମ ହିନ୍ଦୀ ଫିଲ୍ମ ଯୋଉଟାକି ଓଡ଼ିଶାର ଦାଟ୍ ଇଜ୍ ଶୁଦ୍ଧ, ପ୍ରଥମ ହିନ୍ଦୀ ଫିଲ୍ମ ଦାଟ୍ ଇଜ୍ ଶୁଦ୍ଧ, ଫର୍ଷ୍ଟ ଫିଲ୍ମ ଟକିଜ୍ ଦାଟ୍ ଇଜ୍ ସୀତାରାମ ବିଲାସ ଟକିଜ୍ ଯୋଉଟାକି ବରହମପୁର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହିଛି, ପ୍ରଥମ ହାଇୱେ ଦାଟ୍ ଇଜ୍ ଜଗନ୍ନାଥ ସଡ଼କ, ପ୍ରଥମ ଜୁଟ୍ ମିଲ୍ ଝୋଟ ମିଲ୍ ଯୋଉଟାକି କୋଣାର୍କ ଝୋଟ ମିଲ୍ ଧାନମଣ୍ଡଳ। ସୋ ନେକ୍ସଟ ହେଉଛି ପ୍ରଥମ ମହିଳା ବ୍ୟାଙ୍କ ଦାଟ୍ ଇଜ୍ ବରହମପୁର ମହିଳା ବ୍ୟାଙ୍କ ଗଞ୍ଜାମ, ତାପରେ ରହିଛି ଆପଣଙ୍କର ପ୍ରଥମ ମେଡିକାଲ କଲେଜ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ କଟକ, ତାପରେ ରହିଛି ପ୍ରଥମ ମାଗାଜିନ୍ ଜ୍ଞାନ ଋଣ 1849 ଷ୍ଟାର୍ଟ ହେଇଥିଲା, ପ୍ରଥମ ମନ୍ଥଲି ମାଗାଜିନ୍ ଦାଟ୍ ଇଜ୍ ନିଦ ଋଣ, ପ୍ରଥମ ଓଡ଼ିଆ ଇଷ୍ଟମେନ୍ କଲର ଫିଲ୍ମ, ପ୍ରଥମ ଓଡ଼ିଶାର ପ୍ରଥମ ଇଷ୍ଟମେନ୍ କଲର ଫିଲ୍ମ ଦାଟ୍ ଇଜ୍ ସମୟ, ମନେ ରଖିଥିବେ ସମୟ, ପ୍ରଥମ ନ୍ୟୁଜ୍ ପେପର ଦାଟ୍ ଇଜ୍ ଉତ୍କଳ ଦୀପିକା 1800
66 स्टार्ट ହେଇଥିଲା ପ୍ରଥମ ହିନ୍ଦୀ ବିଜନେସ୍ ନ୍ୟୁଜ୍ ପେପର ପ୍ରଥମ ହିନ୍ଦୀ ବିଜନେସ୍ ନ୍ୟୁଜ୍ ପେପର ଦାଟ ଇଜ୍ ବାଣିଜ୍ୟ ଭିତ୍ତିକ ବଜାର 1996 ରେ ଷ୍ଟାର୍ଟ ହେଇଥିଲା ପ୍ରଥମ ମିଡ୍ ଡେ ନ୍ୟୁଜ୍ ପେପର ଦାଟ ଇଜ୍ ଓଡ଼ିଶା ମିଡ୍ ଡେ ନ୍ୟୁଜ୍ ପେପର ପ୍ରଥମ ଡ୍ରାମା ଦାଟ ଇଜ୍ ବାବାଜୀ ବହୁତ ଇମ୍ପୋର୍ଟାଣ୍ଟ ମନେ ରଖିଥିବେ ପ୍ରଥମ ଡ୍ରାମା ଦାଟ ଇଜ୍ ବାବାଜୀ ପ୍ରଥମ କଲର ଫିଲ୍ମ ପ୍ରଥମ ଓଡ଼ିଆ କଲର ଫିଲ୍ମ ଗପ ହେଲେ ବି ସତ ତାପରେ ନେକ୍ସଟ ରହିଛି କି ଆପଣଙ୍କର ପ୍ରଥମ ଫିଲ୍ମ ରିସିଭଡ୍ ପ୍ରେସିଡେଣ୍ଟସ୍ ଆୱାର୍ଡ ପ୍ରଥମ ଫିଲ୍ମ ଯେଉଁଟାକି ରାଷ୍ଟ୍ରପତି ଆୱାର୍ଡ ମିଳିଛି ଦାଟ ଇଜ୍ ଲୋକନାଥ ଶ୍ରୀ ଲୋକନାଥ ପ୍ରଥମ ମହାକାବ୍ୟ ଦାଟ ଇଜ୍ ସାରଳା ମହାଭାରତ ପ୍ରଥମ ଓଡ଼ିଆ ଫିଲ୍ମ ଦାଟ ଇଜ୍ ବାହିନୀ ପ୍ରଥମ ଓଡ଼ିଆ ଭିଡ଼ିଓ ଫିଲ୍ମ ଦାଟ ଇଜ୍ ବାହିନୀ ପ୍ରଥମ ଟିଭି ସିରିଏଲ୍ ଦାଟ ଇଜ୍ ଆହୁତି ମନେ ରଖିଥିବେ ଆହୁତି ପ୍ରଥମ ଓଡ଼ିଆ ଫିଲ୍ମ ଦାଟ ଇଜ୍ ସୀତା ବିବାହ ମନେ ରଖିଥିବେ ପ୍ରଥମ ଓଡ଼ିଆ ଫିଲ୍ମ ଦାଟ ଇଜ୍ ସୀତା ବିବାହ ପ୍ରଥମ ଭିଡ଼ିଓ ଫିଲ୍ମ ମନେ ରଖିଥିବେ ଭିଡ଼ିଓ ଫିଲ୍ମ ଦାଟ ଇଜ୍ ବାହିନୀ ପ୍ରଥମ ଓଡ଼ିଆ ଫିଲ୍ମ ଦାଟ ଇଜ୍ ସୀତା ବିବାହ ପ୍ରଥମ ନୋବେଲ ଦାଟ ଇଜ୍ ପଦ୍ମମାଳୀ ପ୍ରଥମ ନୋବେଲ ଦାଟ ଇଜ୍ ପଦ୍ମମାଳୀ ପ୍ରିଣ୍ଟିଂ ପ୍ରେସ ଉତ୍କଳ ପ୍ରିଣ୍ଟିଂ ପ୍ରେସ ଯୋଉଟାକି ରହିଛି ପୁରୀରେ ପ୍ରଥମ ପୋର୍ଟ ଯୋଉଟାକି ବନ୍ଦର ଚାନ୍ଦବାଲି ଚାନ୍ଦବାଲି ପୋର୍ଟ ହଉଛି ପ୍ରଥମ ପୋର୍ଟ ଓଡ଼ିଶାର ଷ୍ଟୁଡିଓ ଷ୍ଟୁଡିଓ ହଉଛି କଳିଙ୍ଗ ଷ୍ଟୁଡିଓ ସିଡ୍ ଫାର୍ମ ଡେରାସ ଫାର୍ମର ଯୋଉ ଫାର୍ମ ରହିଛି ସେ ହଉଛି ପ୍ରଥମ ସିଡ୍ ଫାର୍ମ ସୋ ନେକ୍ସଟ ନେକ୍ସଟ ରହିଛି କି ଆପଣଙ୍କର ପ୍ରଥମ ସାଂସ୍କ୍ରିଟ କଲେଜ ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି ପ୍ରଥମ ସୁପର ଫାଷ୍ଟ ଟ୍ରେନ୍ ଯୋଉଟାକି ଓଡ଼ିଶାରେ ରନ୍ କରୁଥିଲା ଦାଟ ଇଜ୍ କୋଣାର୍କ ଏକ୍ସପ୍ରେସ ପ୍ରଥମ ଟିଭି ସେଣ୍ଟର ସମ୍ବଲପୁର ପ୍ରଥମ ଥିଏଟର ଦାଟ ଇଜ୍ ଓଡ଼ିଶା ଥିଏଟର ପ୍ରଥମ ଟେଷ୍ଟିଭ୍ ବେବି ଓଡ଼ିଶାର ସେ ହେଉଛନ୍ତି ଜାନକୀ ମନେ ରଖିଥିବେ ପ୍ରଥମ ୟୁନିଭର୍ସିଟି ଉତ୍କଳ ୟୁନିଭର୍ସିଟି ପ୍ରଥମ ଓମେନ୍ସ କଲେଜ ଚଳେବାଳା ଓମେନ୍ସ କଲେଜ ପ୍ରଥମ ହେଣ୍ଡରିଟନ୍ ମାଗାଜିନ୍ ଦାଟ ଇଜ୍ କୁମକୁମ ପ୍ରଥମ ହେଣ୍ଡରିଟନ୍ ମାଗାଜିନ୍ ଦାଟ ଇଜ୍ ଲାର୍ଜେଷ୍ଟ ଲଙ୍ଗେଷ୍ଟ ଏଣ୍ଡ ହାଇଏଷ୍ଟ ଏଣ୍ଡ ସ୍ମଲେଷ୍ଟ ଉପରେ ଡିସ୍କସ କରିବା ଯୋଉଟାକି ଆପଣଙ୍କର ଭେରିଏସ୍ ଏକ୍ସାମ ପଏଣ୍ଟ ଆପଣମାନେ ଯେକୌଣସି ବି ଏକ୍ସାମ ଦେଉଛନ୍ତି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସବୁ ଏକ୍ସାମ ପାଇଁ ଆପ୍ଲିକେବଲ୍ ରହିବ ଆପଣମାନେ ଯଦି ଓପିଏସ୍ସି ବି ଦେଉଛନ୍ତି ଆପଣମାନେ ଟ୍ରିପଲ୍ ଏସ୍ସି ଦେଉଛନ୍ତି ଟିଚିଂ ରିଲେଟେଡ୍ କିଛି ଏକ୍ସାମ ଦେଉଛନ୍ତି ଯେମିତିକି ଆପଣଙ୍କର ଓଟିଇଟି ସିଟି ବିଏଡ୍ ବା ଓଏସ୍ଟିଇଟି ବା ଟିଇଟି ଯେକୌଣସି ବି ଏକ୍ସାମ ଦେଉଛନ୍ତି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆଉ ସେଥିରେ ଯଦି ଓଡ଼ିଶା ଜିକି ଆସୁଛି ତ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ତା ସହିତ ଆଜି ଆମେ ଡିସ୍କସ୍ କରିବା ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠୁ ଅଧିକ ବର୍ଷା ହୁଏ ଏଟା ବି ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା ସୋ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି କି ଏଇ ଯୋଉ ଭିଡ଼ିଓ ରହୁଛି ଏ ଭିଡ଼ିଓ ଆପଣଙ୍କର ଯୋଉ ରିଭିଜନ ପର୍ପଜରେ ରହୁଛି କ'ଣ ପାଇଁ ରହୁଛି ରିଭିଜନ ଆପଣଙ୍କର ସପୋଜ୍ ଏକ୍ସାମ ବହୁତ ନିୟର ଅଛି ତ ଆପଣମାନେ ଏଇ ଭିଡ଼ିଓକୁ ରିଭିଜନ ପର୍ପଜରେ ଦେଖିକି ଆପଣମାନେ ମନେ ରଖିପାରିବେ ଯୋଉଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ ସୋ ଡିଟେଲ ଯଦି ଆପଣମାନେ ଡିଟେଲ ଏକ୍ସପ୍ଲେନେସନ ସହିତ ଭିଡ଼ିଓ ଚାହୁଁଛନ୍ତି ଆପଣମାନେ ଆମ ପେଡ୍ କୋର୍ସରେ ବି ଜଏନ୍ କରିପାରିବେ ସୋ ଚାଲନ୍ତୁ ଆମେ ଡିସ୍କସ୍ କରିବା ଦେଖନ୍ତୁ ଫାର୍ଷ୍ଟ ରହିଛି କି ଆପଣଙ୍କର ଲାର୍ଜେଷ୍ଟ ପୋର୍ଟ ହଉଛି ପାରାଦୀପ ପୋର୍ଟ ଆପଣମାନେ ଯଦି ଡିଟେଲ୍ସ ମୁଁ କହିଲି କି ଯଦି ଡିଟେଲ ଏକ୍ସପ୍ଲେନେସନ ସହିତ ଆମ ପେଡ୍ କୋର୍ସରେ ଜଏନ୍ କରିବାକୁ ଚାହୁଁଛନ୍ତି ସପୋଜ୍ ଏକ୍ସାମ୍ପଲ୍ କହିବି କି ଆମର ଯୋଉ ଲାର୍ଜେଷ୍ଟ ପୋର୍ଟ ରହିଛି ପାରାଦୀପ ପୋର୍ଟ ପାରାଦୀପ ପୋର୍ଟ କେଉଁ ଜିଲ୍ଲାରେ ରହିଛି ପାରାଦୀପ ପୋର୍ଟ କେବେ ଏଷ୍ଟାବ୍ଲିଶ ହେଇଥିଲା ପୁରା ଡିଟେଲ୍ସ ପାରାଦୀପ ପୋର୍ଟ କି ପ୍ରକାର ପୋର୍ଟ ଠିକ ଅଛି ପୁରା ଡିଟେଲ୍ସ ଆମେ ସେଇ ଯୋଉ ପେଡ୍ କୋର୍ସରେ ଆମେ ଡିସ୍କସ୍ କରୁଛୁ ଠିକ ଅଛି ତାପରେ ଆମେ ଦେଖିବା ଇଏ ମୁଁ ଏଗେନ୍ କହୁଛି କି ଏଇ ଯୋଉ ଭିଡ଼ିଓ ରହୁଛି ଆପଣଙ୍କର ରିଭିଜନ ପର୍ପଜରେ ଭିଡ଼ିଓ ରହୁଛି ଆପଣଙ୍କର ଏକ୍ସାମ ବହୁତ ପାଖରେ ଅଛି ରିଭିଜନ ପର୍ପଜରେ ଭିଡ଼ିଓକୁ ଆପଣମାନେ ଦେଖିପାରିବେ ସେକେଣ୍ଡ ରହିଛି କି ଲଙ୍ଗେଷ୍ଟ କ୍ୟାବ୍ ଯୋଉଟାକି ରାଣୀଗୁମ୍ଫା ଏଟ୍ ଉଦୟଗିରି ଭୁବନେଶ୍ୱରରେ ରହିଛି ତାପରେ ରହିଛି କି ଲଙ୍ଗେଷ୍ଟ ରିଭର ଦାଟ ଇଜ୍ ମହାନଦୀ ରିଭର ଲଙ୍ଗେଷ୍ଟ ଜୁ ଦାଟ ଇଜ୍ ନନ୍ଦନକାନନ ଜୁ ତାପରେ ରହିଛି କି ଲଙ୍ଗେଷ୍ଟ ବିଲ୍ଡିଂ ଦାଟ ଇଜ୍ ଷ୍ଟେଟ୍ ସେକ୍ରେଟେରିଏଟ୍ ଭୁବନେଶ୍ୱର ଟଲେଷ୍ଟ ବିଲ୍ଡିଂ ଦାଟ ଇଜ୍ ଉତ୍କଳ ହାଇଟ୍ସ ଭୁବନେଶ୍ୱର 24 ଫ୍ଲୋର୍ସ ଆଇ ଥିଙ୍କ ଇଟ୍ ହାଜ୍ ବିନ୍ ଚେଞ୍ଜ ମତେ ଯାହା ଲାଗୁଛି ଏଇଟା ହଉଛି ଆପଣଙ୍କର ଚେଞ୍ଜ ହେଇଯାଇଛି ମାନେ ମେ ବି ବର୍ତ୍ତମାନ ଆପଣଙ୍କର ବହୁତ ସାରା ବିଲ୍ଡିଂସ ନ୍ୟୁ ବିଲ୍ଡିଂସ ଭୁବନେଶ୍ୱରରେ ତିଆରି ହଉଛି ମେ ବି ବର୍ତ୍ତମାନ ନ୍ୟୁ ବିଲ୍ଡିଂସ କିଛି ଯୋଉଟାକି ଅଧିକ ଫ୍ଲୋର ହେଇଯାଇଥିବ ସୋ ଆପଣମାନେ ଯଦି ଜାଣିଛନ୍ତି ତ ଆପଣମାନେ ମତେ କମେଣ୍ଟ ବକ୍ସରେ ଜଣାଇବେ ବର୍ତ୍ତମାନ ଯୋଉଟାକି ଟଲେଷ୍ଟ ବିଲ୍ଡିଂ ଉତ୍କଳ ହାଇଟ୍ସ ଯୋଉଟାକି ଇଟ୍କୋ ଟାୱାର ବୋଲି ବି ମଧ୍ୟ କୁହାଯାଏ ଏଇଟା ଅଛି ନା ବର୍ତ୍ତମାନ ଆଉ କିଛି 24 ଫ୍ଲୋର ଉପରେ କିଛି ଫ୍ଲୋର ବନାଗଲାଣି ଠିକ ଅଛି ଆଉ ଏଇଟା ବି ଆପଣଙ୍କର ଏକ୍ସାମ୍ ପଏଣ୍ଟ ବି ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ ଠିକ ଅଛି ତାପରେ ଆମେ ଦେଖିବା ଲାର୍ଜେଷ୍ଟ ୱାଲ୍ ଏଇଟା ବି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଯୋଉଟାକି ମେଘନାଥ ପ୍ରାଚେରୀ ପୁରୀରେ ରହିଛି ପୁରୀ ମନ୍ଦିରକୁ ଯୋଉ ପ୍ରାଚେରୀ ସରାଉଣ୍ଡିଂ କରିକି ରହିଛି ସେଟାକୁ ମେଘନାଥ ପ୍ରାଚେରୀ ବୋଲି କୁହାଯାଏ ମନେ ରଖିବେ ସେଇଟା ହଉଛି ଆମର ଲାର୍ଜେଷ୍ଟ ୱାଲ୍ ତାପରେ ରହିଛି ଆପଣଙ୍କର ଲାର୍ଜେଷ୍ଟ ସଲ୍ଟ ୱାଟର ଲେକ୍ ଦାଟ ଇଜ୍ ଚିଲ୍କା ଲେକ୍ ଓଲ୍ଡେଷ୍ଟ ସିଟି କଟକ ମୋର ଦେନ୍ 1000 ଇୟର୍ସ ଓଲ୍ଡ ଯୋଉଟାକି 1000 ବର୍ଷ ପୁରୁଣା ହେଇଗଲାଣି କଟକ ଆମର ତାପରେ ରହିଛି ଲଙ୍ଗେଷ୍ଟ ନ୍ୟାସନାଲ ହାଇୱେ ଯୋଉଟାକି ଆପଣଙ୍କର ବରଗଡ଼ରୁ ପାରାଦୀପ ପର୍ଯ୍ୟନ୍ତ ରହୁଛି ଆଉ ସେଇଠୁ ପୁଣି କନେକ୍ଟ କରୁଛି ଯୋଉଟାକି ବାଲେଶ୍ୱର ପର୍ଯ୍ୟନ୍ତ ଯୋଉଟାକି NH-53 ଏଣ୍ଡ NH-16 ଇଏ ହଉଛି ଆପଣଙ୍କର ଲଙ୍ଗେଷ୍ଟ ନ୍ୟାସନାଲ ହାଇୱେ ତାପରେ ମୁଁ ଯଦି କହିବି ଏଇ ଯୋଉ NH-16 ର ଆଗରୁ ଯୋଉଟାକି ନାଁ ଥିଲା NH-5 ଠିକ ଅଛି NH-5 ଥିଲା ସୋ ନେକ୍ସଟ ଆମେ ଯିବା ନେକ୍ସଟ ରହିଛି ଆପଣଙ୍କର ହାଇଏଷ୍ଟ ରୋଡ୍ ଓଭରବ୍ରିଜ୍ କୋଉଠି ହାଇଏଷ୍ଟ ରୋଡ୍ ଓଭରବ୍ରିଜ୍ ଦାଟ ଇଜ୍ କଟକ ଓଭରବ୍ରିଜ୍ 126 ଫୁଟ ରହୁଛି ଲାର୍ଜେଷ୍ଟ ରିଭର ବ୍ରିଜ୍ ଦାଟ ଇଜ୍ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେତୁ ଏଇଟା ଆପଣମାନେ ନିହାତି ଜାଣିଥିବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେତୁ ଯୋଉଟାକି ତ୍ରିଶୁଳିଆ ବାରଙ୍ଗଠୁ କଟକ କନେକ୍ଟ କରୁଛି ଠିକ ଅଛି
ତାପରେ ରହିଛି କି ଆପଣଙ୍କର ଲଙ୍ଗେଷ୍ଟ ୱାଟରଫଲ ଦାଟ ଇଜ୍ ଖଣ୍ଡଧାର ୱାଟରଫଲ ଯୋଉଟା କି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ରହିଛି ଆଉ ଏଇ ଯୋଉ ଖଣ୍ଡଧାର ୱାଟରଫଲ ଏଇଟା ଦୁଇଟି ଡିଷ୍ଟ୍ରିକ୍ଟରେ ରହିଛି ଗୋଟେ ସୁନ୍ଦରଗଡ଼ ରହିଛି ଆଉ ଗୋଟେ କେଉଁଝରରେ ବି ରହିଛି ସୁନ୍ଦରଗଡ଼ର ଯୋଉଟା ରହିଛି ସେଇଟା ହେଉଛି ଆପଣଙ୍କର ଲଙ୍ଗେଷ୍ଟ ୱାଟରଫଲ ଠିକ୍ ଅଛି ଲାର୍ଜେଷ୍ଟ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଯୋଉଟା କି ବିଦ୍ୟାଧରପୁର କଟକରେ ରହିଛି 1946ରେ ଏଟାକୁ ସେଟ୍ଅପ୍ କରାଯାଇଥିଲା ତାପରେ ରହିଛି କି ଲାର୍ଜେଷ୍ଟ ଫିସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଯୋଉଟା କି କୌଶଲ୍ୟା ଗଙ୍ଗା ଭୁବନେଶ୍ୱର ଯୋଉଟା କି ଚନ୍ଦ୍ରଶେଖରପୁରରେ ରହିଛି ତାପରେ ରହିଛି ଆପଣଙ୍କର ଲାର୍ଜେଷ୍ଟ ପିଲଗ୍ରିମ୍ ସେଣ୍ଟର ଦାଟ୍ ଇଜ୍ ପୁରୀ ପୁରୀ ହେଉଛି ଆମର ଓଡ଼ିଶାର ଲାର୍ଜେଷ୍ଟ ପିଲଗ୍ରିମ୍ ସେଣ୍ଟର ତାପରେ ରହିଛି କି ଲାର୍ଜେଷ୍ଟ ପ୍ରେସ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରେସ୍ କଟକ ଲାର୍ଜେଷ୍ଟ ଷ୍ଟାଡିୟମ ବାରବାଟୀ ଷ୍ଟାଡିୟମ କଟକ ଗ୍ରେଟେଷ୍ଟ ଗଡ୍ ଲର୍ଡ ଶ୍ରୀ ଜଗନ୍ନାଥ ପୁରୀ ଗଡ୍ ଜଗନ୍ନାଥ ହେଉଛନ୍ତି ଆମର ଗ୍ରେଟେଷ୍ଟ ଗଡ୍ ଲଙ୍ଗେଷ୍ଟ ଡ୍ୟାମ୍ ଦାଟ୍ ଇଜ୍ ହୀରାକୁଦ ଡ୍ୟାମ୍ ସୋ ନେକ୍ସଟ ଆମେ ଯିବା ନେକ୍ସଟ ରହିଛି କି ଦେଖନ୍ତୁ ଲାର୍ଜେଷ୍ଟ ଷ୍ଟେଟ୍ ହାଇୱେ ଦାଟ୍ ଇଜ୍ ଭବାନୀପାଟନା ଗୁଣପୁର କାଶୀପୁର ଏଣ୍ଡ ରାୟଗଡ଼ା ଯୋଉଟାକି 120 କିଲୋମିଟର ଆମେ ଡିଟେଲ୍ସ ଏକ୍ସପ୍ଲେନେସନରେ ଆମେ ଡିସ୍କସ୍ କରିଛୁ କି ଏଇ ଯୋଉ ଷ୍ଟେଟ୍ ହାଇୱେ ରହିଛି ଏଇଟା କେତେ ନମ୍ବର ଷ୍ଟେଟ୍ ହାଇୱେ ଠିକ୍ ଅଛି ସୋ ଏଇଟା କେତେ ନମ୍ବର ଷ୍ଟେଟ୍ ହାଇୱେ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣେଇବେ ଆପଣମାନେ ଗୁଗୁଲରେ ସର୍ଚ୍ଚ କରିବେ କେତେ ନମ୍ବର ଷ୍ଟେଟ୍ ହାଇୱେ ହେଉଛି ଆମର ସବୁଠାରୁ ଲାର୍ଜେଷ୍ଟ ଷ୍ଟେଟ୍ ହାଇୱେ ଠିକ୍ ଅଛି ତାପରେ ରହିଛି କି ଲଙ୍ଗେଷ୍ଟ ଇଲେକ୍ଟ୍ରିଫିକେସନ ଟ୍ରେନ୍ ରାଉଟ୍ ଦାଟ୍ ଇଜ୍ ଖଡ଼ଗପୁର ଟୁ ୱେଟଲିୟର ତାପରେ ରହିଛି କି ଲାର୍ଜେଷ୍ଟ ରେଲୱେ ପ୍ଲାଟଫର୍ମ ହେଉଛି ଭୁବନେଶ୍ୱର ଲାର୍ଜେଷ୍ଟ ରେଲୱେ ପ୍ଲାଟଫର୍ମ ଆଉ ରେଲୱେ ଜଙ୍କସନ୍ ଆମେ କହିବା ଖୋର୍ଦ୍ଧା ରୋଡ୍ ଏଣ୍ଡ ଯଦି କହିବା ଆମେ ପ୍ଲାଟଫର୍ମ କଥା ଭୁବନେଶ୍ୱର ହେଉଛି ଆମର ଓଡ଼ିଶାର ଲାର୍ଜେଷ୍ଟ ରେଲୱେ ଷ୍ଟେସନ୍ ସ୍ମଲେଷ୍ଟ ରେଲୱେ ଷ୍ଟେସନ୍ ନେମ୍ ସବୁଠାରୁ ଛୋଟ ରେଲୱେ ଷ୍ଟେସନ୍ ନେମ୍ ସେ ହେଉଛି ଇବ୍ ଆଉ ଗୋଟେ କ୍ୱେଶ୍ଚନ ରହିଲା କି ଏଇ ଯୋଉ ଇବ୍ ରହିଛି ରେଲୱେ ଷ୍ଟେସନ୍ ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ରହିଛି ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣେଇବେ ବେଷ୍ଟ ଆର୍କିଟେକ୍ଚରାଲ ଟେମ୍ପଲ ଦାଟ୍ ଇଜ୍ କୋଣାର୍କ ଟେମ୍ପଲ ତାପରେ ହେଉଛି କି ଲାର୍ଜେଷ୍ଟ ହସ୍ପିଟାଲ ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲ କଟକ ଲାର୍ଜେଷ୍ଟ ପ୍ରାଇଭେଟ ସୁପର ହସ୍ପିଟାଲ ଦାଟ୍ ଇଜ୍ କଳିଙ୍ଗ ହସ୍ପିଟାଲ ଭୁବନେଶ୍ୱର ତାପରେ ରହିଛି କି ଲାର୍ଜେଷ୍ଟ ରେଡିଓ ଷ୍ଟେସନ ଆକାଶବାଣୀ କଟକ ଲାର୍ଜେଷ୍ଟ ଟିଭି ଷ୍ଟୁଡିଓ ଦାଟ୍ ଇଜ୍ ଦୂରଦର୍ଶନ ଷ୍ଟୁଡିଓ ଭୁବନେଶ୍ୱର ତାପରେ ନେକ୍ସଟ ହେଉଛି କି ଲାର୍ଜେଷ୍ଟ ଏୟାରପୋର୍ଟ ଦାଟ୍ ଇଜ୍ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭୁବନେଶ୍ୱର ଲାର୍ଜେଷ୍ଟ ଇଣ୍ଡଷ୍ଟ୍ରିଆଲ ଫ୍ୟାକ୍ଟ୍ରି ଦାଟ୍ ଇଜ୍ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଲାର୍ଜେଷ୍ଟ ଡେଲି ନେଟୱାର୍କ ଡେଲି ମାର୍କେଟ ସବୁଦିନ ମାର୍କେଟ ଲାଗେ ଯୋଉଟାକି କ୍ୟାପିଟାଲ ଡେଲି ମାର୍କେଟ ୟୁନିଟ୍ ୱାନ୍ ଭୁବନେଶ୍ୱର ତାପରେ ରହିଛି କି ଲାର୍ଜେଷ୍ଟ ମାର୍କେଟ ଚୌଧୁରୀ ବଜାର କଟକ ଲାର୍ଜେଷ୍ଟ ଭିଲେଜ ଭୁବନ ଢେଙ୍କାନାଳ ଲଙ୍ଗେଷ୍ଟ ଫ୍ଲାଏ ଓଭରବ୍ରିଜ ଦାଟ୍ ଇଜ୍ ରେମୁଣା ଫ୍ଲାଏ ଓଭରବ୍ରିଜ ବାଲେଶ୍ୱର ୱାଟର ପାର୍କ ସବୁଠାରୁ ବଡ଼ ୱାଟର ପାର୍କ ଯୋଉଟାକି କୁରାଙ୍ଗ ଶାସନ କଟକ ତାପରେ ରହିଛି ଗ୍ରେଟେଷ୍ଟ ଭୋଗ ମହାପ୍ରସାଦ ଗ୍ରେଟେଷ୍ଟ କିଙ୍ଗ ଗଜପତି ମହାରାଜା ପୁରୀ ଲାର୍ଜେଷ୍ଟ ବସ୍ ଷ୍ଟାଣ୍ଡ ଦାଟ୍ ଇଜ୍ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଭୁବନେଶ୍ୱର ତାପରେ ରହିଛି ଆପଣଙ୍କର ଲାର୍ଜେଷ୍ଟ ହଟ୍ ସ୍ପ୍ରିଙ୍ଗ ଦାଟ୍ ଇଜ୍ ଅଟ୍ରି ଯୋଉଟାକି ବାଘମାରୀରେ ରହିଛି ତାପରେ ରହିଛି ଆପଣଙ୍କର ଲାର୍ଜେଷ୍ଟ ରଥ ଫେଷ୍ଟିଭାଲ ଦାଟ୍ ଇଜ୍ ରଥଯାତ୍ରା ପୁରୀ ଲାର୍ଜେଷ୍ଟ ଗ୍ରାମ ପଞ୍ଚାୟତ ବୋରିଗୁମା ଲାର୍ଜେଷ୍ଟ ଫେଷ୍ଟିଭାଲ ଦୁର୍ଗାପୂଜା ନୂଆଖାଇ ଠିକ୍ ଅଛି ଦୁର୍ଗାପୂଜା ଅର୍ ନୂଆଖାଇ ଠିକ୍ ଅଛି ଏଇ ଦୁଇଟି ହେଇପାରିବ ଲାର୍ଜେଷ୍ଟ ୱାର ଦାଟ୍ ଇଜ୍ କଳିଙ୍ଗ ୱାର ଲାର୍ଜେଷ୍ଟ ଫୋର୍ଟ ଦାଟ୍ ଇଜ୍ ବାରବାଟୀ ଫୋର୍ଟ ଲାର୍ଜେଷ୍ଟ ଟନେଲ ଦାଟ୍ ଇଜ୍ ମାଲିଗୁଡ଼ା କୋରାପୁଟ ଲାର୍ଜେଷ୍ଟ ଲାଇବ୍ରେରୀ ଦାଟ୍ ଇଜ୍ ହରେକୃଷ୍ଣ ମହତାବ ଷ୍ଟେଟ୍ ଲାଇବ୍ରେରୀ ଭୁବନେଶ୍ୱର ଆଉ ଯୋଉ ଲାର୍ଜେଷ୍ଟ ଫେଷ୍ଟିଭାଲ ଆପଣଙ୍କର ରଥଯାତ୍ରା ବା କାର୍ ଫେଷ୍ଟିଭାଲ ବି ଆମେ କହିପାରିବା ଲାର୍ଜେଷ୍ଟ ଫେଷ୍ଟିଭାଲ ଠିକ୍ ଅଛି ତାପରେ ଆମେ ଲଙ୍ଗେଷ୍ଟ ମଠ ଦାଟ୍ ଇଜ୍ ଏମରା ମଠ ପୁରୀ ଲାର୍ଜେଷ୍ଟ ଚାରିଓଡ଼ ଦାଟ୍ ଇଜ୍ ନନ୍ଦିଘୋଷ ପୁରୀ ତାପରେ ରହିଛି ଆପଣଙ୍କର ଲଙ୍ଗେଷ୍ଟ ହାଟ କଣ୍ଟିଲୋ ଲାର୍ଜେଷ୍ଟ ଆଲୁମିନିୟମ ଫ୍ୟାକ୍ଟ୍ରି ନାଲକୋ ଅନୁଗୁଳ ଲାର୍ଜେଷ୍ଟ ଟାଉନ୍ କଟକ ଲାର୍ଜେଷ୍ଟ ହୋଟେଲ ଓବରେ ଭୁବନେଶ୍ୱର ଲାର୍ଜେଷ୍ଟ ଟେମ୍ପଲ ଶ୍ରୀ ଜଗନ୍ନାଥ ଟେମ୍ପଲ ପୁରୀ ହାଇଏଷ୍ଟ ଟେମ୍ପଲ ଯଦି ହାଇଟ୍ ହିସାବରେ କହିବା ହାଇଏଷ୍ଟ ଟେମ୍ପଲ ହେଉଛି ଲିଙ୍ଗରାଜ ଟେମ୍ପଲ ଭୁବନେଶ୍ୱର ଆଉ ଲାର୍ଜେଷ୍ଟ ହେଉଛି ଜଗନ୍ନାଥ ଟେମ୍ପଲ ପୁରୀ ଲାର୍ଜେଷ୍ଟ ଗୋଡାଉନ କଟକ ମାଲଗୋଡାଉନ ଲାର୍ଜେଷ୍ଟ କଲେଜ ରେଭେନ୍ସା କଲେଜ କଟକ ଲାର୍ଜେଷ୍ଟ ପାର୍କ ଏକାମ୍ରକାନନ ପାର୍କ ଭୁବନେଶ୍ୱର ଲଙ୍ଗେଷ୍ଟ ଜର୍ଜ ଦାଟ୍ ଇଜ୍ ସାତକୋଶିଆ ଜର୍ଜ ରିଭର ମହାନଦୀ ଉପରେ ରହିଛି ତାପରେ ଆମେ କହିବା ଲାର୍ଜେଷ୍ଟ ଲାଇଟ୍ ହାଉସ୍ ଦାଟ୍ ଇଜ୍ ବାଲେଶ୍ୱର ଯୋଉଟାକି ଚାନ୍ଦିପୁରରେ ରହିଛି ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ ଏରିଆ ୱାଇଜ ଯଦି ଆମେ କହିବା ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ ଯଦି ଆମେ ପପୁଲେସନ ୱାଇଜ କହିବା ଗଞ୍ଜାମ ହେଉଛି ଆମର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ତାପରେ କହିବା ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଯଦି ଏରିଆ ୱାଇଜ କହିବା ଆମେ ଜଗତସିଂହପୁର ହେଉଛି ଏରିଆ ୱାଇଜ ସ୍ମଲେଷ୍ଟ ଆଉ ଯଦି କହିବା ପପୁଲେସନ ୱାଇଜ ଦେଓଗଡ଼ ହେଉଛି ପପୁଲେସନ ୱାଇଜ ସ୍ମଲେଷ୍ଟ ହାଇଏଷ୍ଟ ରେନ୍ଫଲ ସବୁଠୁ ଅଧିକ ପରିମାଣର ବର୍ଷା ହେଉଥିବା ଜିଲ୍ଲା ହେଉଛି ଭଦ୍ରକ ଲୋଏଷ୍ଟ ରେନ୍ଫଲ ସେ ହେଉଛି କୃଷ୍ଣପ୍ରସାଦ ଦାଟ୍ ଇଜ୍ ପୁରୀ ତାପରେ ରହିଛି କି ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ଦେଓମାଳି ଲାର୍ଜେଷ୍ଟ ୟୁନିଭର୍ସିଟି ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱର ଲାର୍ଜେଷ୍ଟ ମିଲ୍କ କୋଲ୍ଡ ଷ୍ଟୋରେଜ ଦାଟ୍ ଇଜ୍ ପାଇକମାଲ ଢେଙ୍କାନାଳ ଇଏ ହେଉଛି ଲାଷ୍ଟ ସ୍ଲାଇଡ୍ ଲାର୍ଜେଷ୍ଟ ମାଇନ୍ସ ଦାଟ୍ ଇଜ୍ ତାଲଚେର କୋଲ୍ ମାଇନ୍ସ ଲାର୍ଜେଷ୍ଟ ପପୁଲେଟେଡ୍ ସିଟି ଦାଟ୍ ଇଜ୍ ଭୁବନେଶ୍ୱର ଲାର୍ଜେଷ୍ଟ ଇଲେକ୍ଟ୍ରିକ୍ ପାୱାର ଷ୍ଟେସନ ଦାଟ୍ ଇଜ୍ ତାଲଚେର ଥର୍ମାଲ ଲାର୍ଜେଷ୍ଟ ଫିଲ୍ଡ ଦାଟ୍ ଇଜ୍ କାଲି ମୈଦାନ କଟକ ଲାର୍ଜେଷ୍ଟ ଫେୟାର ବାଲିଯାତ୍ରା କଟକ ଓଲ୍ଡେଷ୍ଟ ରୟାଲ ଡାଇନାଷ୍ଟି ଦାଟ୍ ଇଜ୍ ଭଞ୍ଜ ଡାଇନାଷ୍ଟି
सो गाइस आपनको भिडियो टी टाउन सिचुएटेड ऑन रिवर बैंक्स को टाउन को रिवर कुलरे रही आज आम डिस्कस करवा ए भिडियो आपमनको पई बहुत ही इंपोर्टेंट आपमन जे कोनो भी स्टेट गवर्नमेंट रो एग्जाम दियंतु सब एग्जाम पई एटा एप्लीकेबल आज आम इंपोर्टेंट टाउन को इंपोर्टेंट टाउन जोटे की इंपोर्टेंट रिवर बैंक रे रही से गुडी जोटे की एग्जाम पॉइंट ऑफ इंपोर्टेंट से गुडी को ही डिस्कस करवा सो स्टार्ट करबा पूर्व मु आपमनको कहबी की आपमन जदी फर्स्ट टाइम आम चैनल टी देखुतांति तो सब्सक्राइब करि नियुतु पाखर थे बेल आइकन टी को भी प्रेस कर नियुतु जब हम लेटेस्ट भिडियो नोटिफिकेशन आपमनको इजीली मिल परबो सो चालंतु आम डिस्कस करबा कौन रही टाउन सिचुएटेड ऑन रिवर बैंक्स सो फर्स्ट स्लाइड रे हमें देखिबा कटक कटक हूँ आप महानदी एंड काठजोड़ी दुईट रिभर में रही मानते कटक मझे रहा दुईट रिभर हूँ जो रही काठजोड़ी एंड महानदी जोटा कि इंपोर्टेंट रिभर मुझे अगेन कहली कि इंपोर्टेंट रिभर एंड इंपोर्टेंट सिटी आम डिस्कस करवा संबलपुर संबलपुर हूँ महानदी कूल में रही बरगढ़ हूँ जीरा रिभर बालेश्वर हूँ बुढ़ापड़ा मन रखि बहुत थर अलरेडी परीक्षा पढ़ी सारी एवं रिसेंटली आर आई एक्जाम देखते जानते बुढ़ापड़ा रिभर रोटा कि सोर्स कौ जगार बाहरी आपंकर पड़ी परीक्षा जोटा कि सिमिलपाल सिमिलपाल आपने जानते हैं कि बरहीपा व्टरफल बरहीपा व्टरफल हूँ आपार सब हाइएस्ट व्टरफल जोटा कि बरहीपा व्टरफल से जो बरहीपा व्टरफल हम जोटा कि बुढ़ापड़ा रिभर रोर्स जोटा कि आम सिमिलपाल भी आम कही पार्टी ठीक अच्छे तापर हो बारीपदा बारीपदा ये बाड़ंग नुह ये हूँ बुढ़ापड़ बारीपदा एंड आपर बालेश्वर हूँ बुढ़ापड़ मन रखिए बुढ़ापड़ ठीक अच्छे आउ बालेश्वर आउ गोटे रिभर अच्छी सुवर्णरेखा रिभर आपड़ी अडिटर एक्जाम देखिए तो से आसाला क्वेश्चन की सुवर्णरेखा रिभर कौ सिटी जोटा कि एंट्री करा को कहीं सुवर्णरेखा रिभर हूँ इंटरस्टेट रिभर से आम ओडा को एंट्री करलेश्वर देखिए मन रखिथे बालेश्वर देखिए सो सुवर्णरेखा रिभर भी बालेश्वर में रही रिसेंटली आपर जो ऑडिटर एग्जाम 2019 एग्जाम से आसाला जाजपुर जाजपुर हूँ आपर बैतरणी केन्द्रापड़ा हूँ गोबरी रही राउरकेला राउरकेला हूँ आपर शंख एंड कोयल ये दुईट नदी मिलन जोटा कि रही मानते दुईट रिभर रही शंख एंड कोयल रही कि गुणपुर गुणपुर रही आपर वंशधरा वंशधरा रिभर आंदपुर आंदपुरा हूँ आपर आंदपुर हूँ आपर बैतरणी रिभर कूल रही आंदपुर हूँ क्यों डिस्ट्रिक्ट एटा हूँ आंदपुर हूँ आपर के डिस्ट्रिक्ट गुणपुर कथ कह गुणपुर हूँ आपर रायगढ़ डिस्ट्रिक्ट सो नेक्स्ट आम जा चौदवार चौदवार हूँ बीरूपा नदी कूल में रही है तालचेर तालचेर हूँ आपर ब्राह्मणी नदी कूल में रही तालचेर हूँ आपर अनुगुल डिस्ट्रिक्ट आसूँ सुंदरगढ़ हूँ ईब सुंदरगढ़ हूँ ईब नदी कूल में रही बौद्ध हूँ आपर महानदी कूल में रही भद्रक हूँ आपर शाणंदी नदी कूल में रही पारालाखेमुटी हूँ आपर महेन्द्र कन्या पारालाखेमुटी आप जानते हैं कि गजपति डिस्ट्रिक्ट आसूँ आस्का हूँ आपर ऋषिकुलिया जोटा कि गंजाम डिस्ट्रिक्ट रही छत्रपुर ऋषिकुलिया गंजाम डिस्ट्रिक्ट रही बुर्ला हूँ संबलपुर जोटा कि आपर महानदी कूल में रही सोनपुर हूँ आपर महानदी कूल में रही आउ किसी इंपोर्टेंट देखा आउ रही आपर नवरंगपुर नवरंगपुर हूँ आपर इंद्रावती नदी कूल में रही ब्रजराज नगर जोटा कि ईब नदी कूल में रही ब्रजराज नगर आपर हूँ झारसुगुड़ा डिस्ट्रिक्ट आसूँ झारसुगुड़ा अगेन मुझे कहि कि झारसुगुड़ा भी से ईब नदी कूल में रही बांकी हूँ महानदी भुवनेश्वर हूँ कुआखाई एंड दया मन रखिए भुवनेश्वर हूँ कुआखाई एंड दया दया नदी कूल में जानते हैं कि अशोकार जो बैटल होता कलिंग बैटल से दया नदी कूल में ही बालेश्वर बालेश्वर हूँ सुवर्णरेखा ये आपर एग्जाम पॉइंट ऑफ व्यू इंपोर्टेंट सो गाइस आपको वीडियो टी केमती लगला निहाती कमेंट बॉक्स में कमेंट करके जनवे वीडियोस को लाइक करेंगे जब लाइक करना मो तरफ आपको रिक्वेस्ट की वीडियोस को लाइक करूँ आपंक फ्रेंड सर्कल मैं सेयर करूँ जहाँ मतलब मोटिवेशन मिले आपको लाइक कमेंट्स एंड सेयर को देखिए आप रेगुलरली जोटा कि ये स्टैटिक जीके पोर्सन चलिए ओडिशा जीके कंप्लीट करदेवि जोटा कि फ्री अफ कस्ट आपने वीडियो देखिपारे मैंने रिविजन करने आपर एनाफ जोटा कि आप वीडियो जो देखुंत मुझे अगेन कहि कि 2x स्पीड देखि दिखुं जो फर्स्ट टाइम देखुं तो ठीक से देखो सेकंड टाइम जो देखते 2x स्पीड देखो तो आप समय भी बचे इजिली आप करवा सिंक इन मेजर क्रॉप्स मानते कृषिजात द्रव्य ओडिशा स्थान एटा बहुत इंपोर्टेंट आपर एग्जाम पॉइंट अफ्यू अलरेडी आम जो प्रीवियस किसी एग्जाम था एग्जाम भी अलरेडी आसी सारी आगू भी जो एग्जाम अच्छे आप जो एग्जाम भी प्रिपेयर करते सब एग्जाम पर बहुत इंपोर्टेंट आउ यहाँ आप भेरी करे मे बी जोटा कि एवं रैंक अच्छी मुझे 2021 वीडियो बनाऊँ आप मे बी 2022 रे आपण माने जदि वीडियो देखुछन ती बा 2023 रे वीडियो देखुछन तो एकु टिके अपडेट रही जिवे माने टिके इंटरनेट रे सर्च करबे कि काहे कि ए जो रैंक हूँ डिपेंड करे जोटा कि क्लाइमेट उपरे माने केतो बेले कोन क्लाइमेट रहइबो से हिसाब रे क्रॉप रो जोटा कि जो कल्टिवेशन भी कमी जाय पारे ठीक अछि तो सेति पई एटा जोटा कि बहुत कम भेरी करे एते भी भेरी करेनी तो जदि भी चेंज हेतिबो आपण माने जदि मु ए वीडियो जोटा कि 2021 हिसाब रे आपण मानको पई बनाउ छी 2021 एंड 22 पई जदि आपण माने इन फ्यूचर वीडियो को देखुछन ती तो निहाती अवेयर हिजबे टिके गूगल रे सर्च करके जानी नेबे आउ थरे रैंक विषय ठीक अछि सो चालू तो हमें डिस्कस करबा जोटा कि एग्जाम पॉइंट ऑफ व्यू इंपोर्टेंट देखो फर्स्ट रही क्रॉप्स एंड पोजिशन धान राइस राइस ओडिशा जोटा कि स्थान रही फोर्थ पोजिशन रही है फोर्थ पोजिशन रही धान चाष रहे फर्स्ट कथ कह फर्स्ट हूँ आप किए वेस्ट बेंगल
ଫାର୍ଷ୍ଟ ହେଉଛି ୱେଷ୍ଟ ବେଙ୍ଗଲ, ଠିକ ଅଛି, ମନେ ରଖିଥିବେ, ଇଏ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ। ଆଉ ଆମର ଯୋଉ ରାଇସ୍ ଓଡ଼ିଶାର କେଉଁ ଜାଗାରେ ସବୁଠାରୁ ହାଇଏଷ୍ଟ ଯୋଉଟାକି କଲ୍ଟିଭେଟ୍ କରାଯାଏ, ଦାଟ୍ ଇଜ୍ ବରଗଡ଼ ଡିଷ୍ଟ୍ରିକ୍ଟରେ, ଠିକ ଅଛି। ସୋ ନେକ୍ସଟ ଆମେ ଯିବା, ନେକ୍ସଟ ହେଉଛି କି ଆପଣଙ୍କର ଝୋଟ, ମାନେ ଝୋଟ, ଝୋଟ ହେଉଛି ଫୋର୍ଥ ପୋଜିସନରେ, ଏଗେନ୍ ଝୋଟ ଆଉ ଧାନ ଏଇ ଦୁଇଟିରେ ଓଡ଼ିଶା ହେଉଛି ଫୋର୍ଥ ପୋଜିସନରେ ରହିଛି ଆଉ ୱେଷ୍ଟ ବେଙ୍ଗଲ ହେଉଛି ଫାର୍ଷ୍ଟ ପୋଜିସନରେ ରହିଛି। ସୁଗାର କେନ୍, ଆଖୁ, ଆଖୁରେ ହେଉଛି ୟୁପି, ୟୁପି ହେଉଛି ପ୍ରଥମ ସ୍ଥାନ ଅଧିକାର କରୁଛି। ଆଉ ଓଡ଼ିଶା କଥା କହିବା, ଓଡ଼ିଶା ହେଉଛି ଏଇଟ୍, ମାନେ ଆଠ ନମ୍ବର ସ୍ଥାନରେ ରହୁଛି ଆଖୁ ଚାଷରେ ଓଡ଼ିଶା। ତାପରେ କାଜୁ, ମାନେ କାଜୁ ବାଦାମ, କାଜୁ ବାଦାମରେ ଓଡ଼ିଶାର ସ୍ଥାନ ହେଉଛି ଥାର୍ଡ ପୋଜିସନରେ ରହୁଛି ଓଡ଼ିଶା, ମାନେ ତୃତୀୟ ସ୍ଥାନ ଅଧିକାର କରୁଛି କାଜୁ ଚାଷରେ। ଆଉ ଯଦି ଫାର୍ଷ୍ଟ କଥା କହିବା, ଫାର୍ଷ୍ଟ ହେଉଛି ମହାରାଷ୍ଟ୍ର, ଦେନ୍ କଟନ, କଟନ ହେଉଛି ତୁଳା, ଯୋଉଟାକି ଫାର୍ଷ୍ଟ ଆମେ କହିବା କି ଫାର୍ଷ୍ଟ ପୋଜିସନରେ ରହୁଛି ଗୁଜରାଟ, ଦେନ୍ ଟେନ୍ଥ ପୋଜିସନରେ ରହୁଛି ଓଡ଼ିଶା। ଓଡ଼ିଶାର ଯୋଉଟାକି ରହିଛି ଆପଣଙ୍କର ଯୋଉ ରାଙ୍କ, ଇଏ ହେଉଛି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯେକୌଣସି ବି ଏକ୍ଜାମ୍ ଦିଅନ୍ତୁ, କମ୍ପିଟେଟିଭ୍ ଏକ୍ଜାମ୍ସ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁ ଏକ୍ଜାମ୍ ପାଇଁ ଏଇଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ତାପରେ ଚା ଚାଷରେ, ଟିରେ କ'ଣ ରହୁଛି, ଟିରେ ହେଉଛି ଆପଣଙ୍କର, ଟିରେ ହେଉଛି ଆପଣଙ୍କର ଯୋଉ ଓଡ଼ିଶା, ଓଡ଼ିଶାର ଯୋଉ ଟିର ରାଙ୍କ ଯୋଉଟାକି ବହୁତ ରହୁଛି, ସେଥିପାଇଁ ମୁଁ ଯୋଉଟାକି ଆପଣମାନଙ୍କ ପାଇଁ ଆଣିଲି ନାହିଁ। ଆଉ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା ଦେଖନ୍ତୁ, ଭେରି କରେ ଏଟା 2021 ହିସାବରେ, 2021 ହିସାବରେ ଆପଣଙ୍କର ୱେଷ୍ଟ ବେଙ୍ଗଲ ହେଉଛି ଫାର୍ଷ୍ଟ ପୋଜିସନରେ ରହୁଛି ଆଉ ସେକେଣ୍ଡ ପୋଜିସନରେ ହେଉଛି ଆସାମ। ଦେଖନ୍ତୁ ଏଇ ଯୋଉ 2020 କଥା କହିବି, 20ରେ ଆସାମ ଫାର୍ଷ୍ଟ ପୋଜିସନରେ ଥିଲା, ଦେନ୍ ୱେଷ୍ଟ ବେଙ୍ଗଲ ସେକେଣ୍ଡ ପୋଜିସନରେ ଥିଲା। ବର୍ତ୍ତମାନ କିନ୍ତୁ ୱେଷ୍ଟ ବେଙ୍ଗଲ ଫାର୍ଷ୍ଟ ପୋଜିସନରେ 2021 ଅନୁସାରେ, ଏଣ୍ଡ ସେକେଣ୍ଡ ହେଉଛି ଆପଣଙ୍କର ଆସାମ ରହୁଛି। ଦେଖନ୍ତୁ ୱେଷ୍ଟ ବେଙ୍ଗଲର ଯୋଉ ଦାର୍ଜିଲିଂ ଏରିଆ ରହୁଛି, ସିଲଗୁଡ଼ି ଏରିଆ ରହୁଛି, ସେଇ ଏରିଆରେ ବହୁତ କଲ୍ଟିଭେଟ୍ କରାଯାଏ ଚା ଚାଷ। ସେଥିପାଇଁ ମନେ ରଖିଥିବେ ଏଟା ଯୋଉଟାକି ଭେରି କରେ, 2021 ପାଇଁ ଯଦି ପଡ଼େ ଚା'ରେ ପ୍ରଥମ ଷ୍ଟେଟ୍ କିଏ ଯିଏକି ଇଣ୍ଡିଆର, ସିଏ ହେଉଛି ୱେଷ୍ଟ ବେଙ୍ଗଲ, ଠିକ ଅଛି। ସୋ ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି ଆସାମ ଆଉ ୱେଷ୍ଟ ବେଙ୍ଗଲ ଭିତରେ। ତ କଫି, କଫିରେ ଯୋଉଟାକି ଫାର୍ଷ୍ଟ ସ୍ଥାନ ଅଧିକାର କରୁଛି ସେ ହେଉଛି କର୍ଣ୍ଣାଟକ, ଦେନ୍ ଫିଫ୍ଥରେ ରହୁଛି ଆମର ଓଡ଼ିଶା। ଓଡ଼ିଶାରେ ଯୋଉଟାକି କନ୍ଧମାଳ ଡିଷ୍ଟ୍ରିକ୍ଟ କଥା କହିବା, କୋରାପୁଟ କହିବା, ଯୋଉଟାକି ବହୁତ ହି ମାନେ ହିଲି ଏରିଆ ରହିଛି ଆମର ଓଡ଼ିଶାର, ସେଇ ଏରିଆରେ ଯୋଉଟାକି ଆମର କଫି କଲ୍ଟିଭେସନ୍ କରାଯାଏ, ଏଣ୍ଡ ଚା ବି। ତାପରେ ରହିଛି ଆପଣଙ୍କର ରବର, ରବର ହେଉଛି ଆପଣଙ୍କର ଫାର୍ଷ୍ଟ ପୋଜିସନରେ ରହୁଛି କେରଳ, ଫାର୍ଷ୍ଟ ପୋଜିସନରେ ହେଉଛି କେରଳ, ମନେ ରଖିଥିବେ। ଆଉ ଓଡ଼ିଶାର ସ୍ଥାନ ଆପଣମାନେ ଯଦି ଗୁଗୁଲ କରୁଛନ୍ତି, ତ ସର୍ଚ୍ଚ କରିକି ଆପଣମାନେ ଯଦି ଜାଣୁଛନ୍ତି, ତ କମେଣ୍ଟ ବକ୍ସରେ ଜଣେଇଦେବେ, ଯାହାଫଳରେ କି ଯୋଉ ପିଲାମାନେ ଭିଡିଓଜ୍ ଦେଖୁଛନ୍ତି ସେମାନେ ବି ଜାଣିପାରିବେ, ଠିକ ଅଛି। ତାପରେ ଆମେ ଦେଖିବା ଏଇ ଯୋଉ ରବର, ଏଣ୍ଡ ରବର ଏଣ୍ଡ ଚା'ର ଯୋଉ ରାଙ୍କ ରହିଛି ଓଡ଼ିଶାର, ଆପଣମାନେ ହେଉଛି କମେଣ୍ଟ ବକ୍ସରେ ଜଣେଇଦେବେ ଯୋଉମାନେ ଜାଣିଛନ୍ତି, ଠିକ ଅଛି। ତାପରେ କଟନ, ନା ସରି, କୋକୋନଟ, କୋକୋନଟ ଯୋଉଟାକି ନଡ଼ିଆ, ନଡ଼ିଆରେ ହେଉଛି ଓଡ଼ିଶାର ସ୍ଥାନ ହେଉଛି ସିକ୍ସଥ ରାଙ୍କ, କ'ଣ 6 ନମ୍ବରରେ ରହିଛି ଓଡ଼ିଶା, ଏଣ୍ଡ ଫାର୍ଷ୍ଟ ନମ୍ବରରେ ରହୁଛି ଆପଣଙ୍କର ତାମିଲନାଡୁ। ଇଏ ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ରପ୍ସ ଯୋଉଟାକି ଏକ୍ଜାମ୍ରେ ରିପିଟେଡ୍ଲି ପଚରା ଯାଉଛି, ସେଥିପାଇଁ ମୁଁ ଆପଣଙ୍କ ପାଇଁ ଭିଡିଓ ନେଇକି ଆସିଲି, କାହିଁକି ନା ଆଗକୁ ଆପଣଙ୍କର ବହୁତ ସାରା ଓ SSSC ହଉ, OSSSC ହଉ, OPSC ହଉ, ବହୁତ ସାରା ଏକ୍ଜାମ୍ ରହିଛି। ତ ସେଥିପାଇଁ ଏ ଭିଡିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଆପଣମାନେ ଏହାକୁ ନୋଟ୍ ଡାଉନ୍ କରିନିଅନ୍ତୁ। ଦେଖନ୍ତୁ ସବୁବେଳେ ପିଲାମାନେ ସାର୍ କହୁଛନ୍ତି କି ସାର୍ ଆମକୁ PDF ପ୍ରୋଭାଇଡ୍ କରନ୍ତୁ, ଦେଖନ୍ତୁ ଆପଣମାନଙ୍କ ପାଇଁ ମୁଁ ବହୁତ ହି ଯୋଉଟାକି ମାନେ ପରିଶ୍ରମ କରିକି ଆପଣମାନଙ୍କ ପାଇଁ ଯୋଉ ଡାଟା କଲେକ୍ସନ୍ କଲି ଫାର୍ଷ୍ଟ, ତାପରେ ହେଉଛି ଆପଣଙ୍କର ଯୋଉ ପାୱାର ପଏଣ୍ଟ କୁ ଟାଇପ୍ କରାଗଲା, ଦେନ୍ ଭିଡିଓ ରେକର୍ଡିଂ କରାଗଲା, ତ ଆପଣଙ୍କୁ ସବୁ କିଛି ଗୋଟେ ଜାଗାରେ ମିଳିଗଲା, ଆପଣ ଖାଲି ନୋଟ୍ ଡାଉନ୍ କରିବେ ଦେନ୍ ପଢିବେ, ଏତିକି ହେଉଛି ଆପଣଙ୍କର କାମ। ଯଦି ଏତିକି କରିବେନି ତ ଆଉ ଆଉ ଭଲ ଜବ୍ ପାଇବେ କିପରି? ସେଥିପାଇଁ କଷ୍ଟ କରନ୍ତୁ, କଷ୍ଟ କଲେ ହିଁ ଭଲ ଜବ୍ ମିଳିବ। ଆଉ ଯେତେ ଡେଡିକେଟେଡ୍ଲି ପଢା ପ୍ରତି ଧ୍ୟାନ ଦିଅନ୍ତୁ, ଆଉ ପଢାରେ ଲାଗି ରୁହନ୍ତୁ, ଆଉ ଗୋଟେ ଫୋକସ୍ ରଖନ୍ତୁ କି ହଁ ମତେ ଏଇଟା ହବାର ଅଛି, ସେଥିପାଇଁ କଣ କଣ ମତେ ପଢିବାର ଅଛି, କଣ କଣ ସବୁ ସାରିବାର ଅଛି, କୋଉ କୋଉ ଚାପ୍ଟର ଗୁଡାକ ମୋର ନା ହେଇନାହିଁ ସେଗୁଡ଼ିକ କଭର କରିବାର ଅଛି, ତା ପ୍ରତି ଧ୍ୟାନ ଦିଅନ୍ତୁ। PDF ବେଶୀ ଆପଣ ଇଏ କରନ୍ତୁ ନାହିଁ, ବହୁତ କିଛି ବହୁତ କମ୍ ଅଛି, ଆପଣମାନେ ଏକୁ ଇଜିଲି ଲେଖିପାରିବେ। ତ ଲେଖିକି ଆପଣମାନେ ମନେ ରଖିଲେ, ଫାର୍ଷ୍ଟ ଭିଡିଓ 2-3 ଟାଇମ୍ସ ଦେଖିଦେଲେ, ଦେନ୍ ଲେଖିଦେଲେ, ତ ଇଜିଲି ମନେ ରହିଯିବ, ଆଉ କୌଣସି ମାନେ ପ୍ରୋବ୍ଲେମ୍ ହବନି, ଆଉ କେବେ ବି ଆପଣମାନେ ଭୁଲିବେ ନାହିଁ ଏତେ ଶୀଘ୍ର। ସୋ ଗାଇସ୍, ଏତିକି ଥିଲା ହେଉଛି ଆପଣଙ୍କର କ୍ରପ୍ସ ଉପରେ, ଯୋଉଟାକି ଇମ୍ପୋର୍ଟାଣ୍ଟ କ୍ରପ୍ସ, ସମ୍ ହିଷ୍ଟୋରିକାଲ ମନୁମେଣ୍ଟସ୍ ଏଣ୍ଡ ଇଟ୍ସ ବିଲ୍ଡର, ମାନେ ସେଇ ହିଷ୍ଟୋରିକାଲ ମନୁମେଣ୍ଟସ୍ କୁ କିଏ ବିଲ୍ଡ କରିଥିଲା, ଆଜି ଆମେ ଭିଡିଓ ଡିସ୍କସ୍ କରିବା, ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସୋ ଚାଲନ୍ତୁ ଆମେ ଡିସ୍କସ୍ କରିବା, ତା ପୂର୍ବରୁ କହିବି କି ଆପଣମାନେ ଯଦି ଭିଡିଓକୁ ଦେଖୁଥାନ୍ତି ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିହାତି ଜଣାନ୍ତୁ, ଆଉ ଆପଣଙ୍କର ଫ୍ରେଣ୍ଡ ସର୍କଲ ମାନଙ୍କ ମଧ୍ୟରେ ଭିଡିଓକୁ ସେୟାର କରନ୍ତୁ। ସୋ ଚାଲନ୍ତୁ ଆମେ ଡିସ୍କସ୍ କରିବା କ'ଣ ରହିଛି, ସମ୍ ହିଷ୍ଟୋରିକାଲ ମନୁମେଣ୍ଟସ୍ ଏଣ୍ଡ ଇଟ୍ସ ବିଲ୍ଡର। ଫାର୍ଷ୍ଟ ରହିଛି, ଦେଖନ୍ତୁ, ଲିଙ୍ଗରାଜ ଟେମ୍ପଲ, ଲିଙ୍ଗରାଜ ଟେମ୍ପଲ ଏଠି ଦେଖିପାରୁଥିବେ, ଯୋଉଟାକି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭୁବନେଶ୍ୱର ସିଟିରେ ରହିଛି। ଇଏ ହେଉଛି ଆପଣଙ୍କର ଯଦାତି କେଶରୀ ଏଣ୍ଡ ଲଲାତେନ୍ଦୁ କେଶରୀ ଏହାକୁ ବିଲ୍ଡ କରିଥିଲେ, କିଏ? ଯଦାତି କେଶରୀ ଏଣ୍ଡ ଲଲାତେନ୍ଦୁ କେଶରୀ ଏହାକୁ ବିଲ୍ଡ କରିଥିଲେ, ଆଉ ବହୁତ ଥର ପରୀକ୍ଷାରେ ଆସିଛି କି ଲିଙ୍ଗରାଜ ଟେମ୍ପଲ କିଏ ବିଲ୍ଡ କରିଛନ୍ତି। ସୋ ନେକ୍ସଟ ଆମେ ଯିବା, ନେକ୍ସଟ ହେଉଛି କି ଜଗନ୍ନାଥ ଟେମ୍ପଲ, ଜଗନ୍ନାଥ ଟେମ୍ପଲ ବିଲ୍ଡ କରିଛନ୍ତି ଚୋଳଗଙ୍ଗଦେବ, ଚୋଳଗଙ୍ଗଦେବ ପ୍ରଥମ ଯିଏକି ଜଗନ୍ନାଥ ଟେମ୍ପଲ ବିଲ୍ଡ କରିଛନ୍ତି। ସୋ ନେକ୍ସଟ ଆମେ ଯିବା, ଜଗନ୍ନାଥ ଟେମ୍ପଲ କୋଉଠି ଅଛି, ପୁରୀ ଡିଷ୍ଟ୍ରିକ୍ଟରେ ରହିଛି। ସୋ ନେକ୍ସଟ ଆମେ ଯିବା କୋଣାର୍କ ଟେମ୍ପଲ, କୋଣାର୍କ ଟେମ୍ପଲ ଯୋଉଟାକି ଲାଙ୍ଗୁଳା ନରସିଂହ ଦେବ ପ୍ରଥମ ଏହାକୁ ବିଲ୍ଡ କରିଥିଲେ। କୋଣାର୍କ ଟେମ୍ପଲ କେଉଁ ଜାଗାରେ ଲୋକେଟେଡ଼, କୋଣାର୍କ ଟେମ୍ପଲ ବି ଆମର ସେଇ ପୁରୀ ଡିଷ୍ଟ୍ରିକ୍ଟରେ ହିଁ ଲୋକେଟେଡ଼, ଠିକ ଅଛି।
ଆଉ କୋଣାର୍କ ଯୋଉଟା କି ଟେମ୍ପଲ କୁ ଲାଗିକି ଗୋଟେ ବିଚ୍ ରହିଛି, ସେ ବିଚ୍ ର ନାଁ କଣ, ଦ୍ୟାଟ ଇଜ ଚନ୍ଦ୍ରଭାଗା ବିଚ୍, ମନେ ରଖିଥିବେ ଚନ୍ଦ୍ରଭାଗା ବିଚ୍, ଠିକ ଅଛି। କୋଣାର୍କ ଟେମ୍ପଲ, କୋଣାର୍କ ଟେମ୍ପଲ କୁ ଆପଣ ମାନେ ଜାଣିଥିବେ କି କୋଣାର୍କ ଟେମ୍ପଲ ହଉଛି ଗୋଟେ ୟୁନେସ୍କୋ ହେରିଟେଜ ସାଇଟ, ଆମ ଓଡ଼ିଶାର ପ୍ରଥମ ୟୁନେସ୍କୋ ହେରିଟେଜ ସାଇଟ, ଆଉ ଗୋଟିଏ ମାତ୍ର ୟୁନେସ୍କୋ ହେରିଟେଜ ସାଇଟ ସେ ହେଉଛି କୋଣାର୍କ ଟେମ୍ପଲ, ଯୋଉଟା କି 1984 ରେ ଏହାକୁ ୟୁନେସ୍କୋ ହେରିଟେଜ ସାଇଟ ର ମାନ୍ୟତା ଦିଆହେଇଥିଲା, କେବେ 1984 ରେ। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ, ନେକ୍ସଟ ସ୍ଲାଇଡ ଯିବା। ନେକ୍ସଟ ସ୍ଲାଇଡ ହେଉଛି କି ବିମଳା ଟେମ୍ପଲ। ବିମଳା ଟେମ୍ପଲ ସେଇ ଆପଣ ମାନେ ପୁରୀ ମନ୍ଦିର ଭିତରେ ହିଁ ଏଇ ଟେମ୍ପଲ କୁ ଦେଖିପାରିବେ, ଏହାକୁ ବିଲ୍ଡ କରିଥିଲେ ଚୋଳଗଙ୍ଗଦେବ, ଚୋଳଗଙ୍ଗଦେବ ପ୍ରଥମ ଏହାକୁ ବିଲ୍ଡ କରିଥିଲେ। ସୋ ନେକ୍ସଟ ଆମେ ଯିବା, ନେକ୍ସଟ ହେଉଛି କି ଅନନ୍ତ ବାସୁଦେବ ଟେମ୍ପଲ। ଅନନ୍ତ ବାସୁଦେବ ଟେମ୍ପଲ ଏହାକୁ ବିଲ୍ଡ କରିଥିଲେ ଚନ୍ଦ୍ରିକା ଦେବୀ। କିଏ? ଚନ୍ଦ୍ରିକା ଦେବୀ। ତାପରେ ହେଉଛି ଧବଳେଶ୍ୱର ଟେମ୍ପଲ, ଦ୍ୟାଟ ଇଜ ଲୋକେଟେଡ୍ ଇନ୍ କଟକ ଡିଷ୍ଟ୍ରିକ୍ଟ। କିଏ ଏହାକୁ ବିଲ୍ଡ କରିଥିଲେ? ପ୍ରତାପ ରୁଦ୍ରଦେବ। କିଏ? ପ୍ରତାପ ରୁଦ୍ରଦେବ ଏହାକୁ ବିଲ୍ଡ କରିଥିଲେ। ସୋ ନେକ୍ସଟ ଆମେ ଯିବା, ନେକ୍ସଟ ହେଉଛି କି ମୁକ୍ତେଶ୍ୱର ଟେମ୍ପଲ। ମୁକ୍ତେଶ୍ୱର ଟେମ୍ପଲ ଆପଣ ମାନେ ଜାଣିଥିବେ କି ଏଇଟା ହେଉଛି ଆପଣଙ୍କର ଭୁବନେଶ୍ୱର ରେ ଲୋକେଟେଡ, ଭୁବନେଶ୍ୱର ସିଟି ଯଦି ଡିଷ୍ଟ୍ରିକ୍ଟ କହିବା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ରେ ଆସୁଛି। ଏହାକୁ ବିଲ୍ଡ କିଏ କରିଥିଲେ? ଏହାକୁ ବିଲ୍ଡ କରିଥିଲେ ସ୍ୱପ୍ନେଶ୍ୱର ଦେବ। କିଏ? ସ୍ୱପ୍ନେଶ୍ୱର ଦେବ। ସୋ ନେକ୍ସଟ ଆମେ ଯିବା, ନେକ୍ସଟ ହେଉଛି କି ନୃସିଂହନାଥ ବା ନୃସିଂହନାଥ ଟେମ୍ପଲ, ଯୋଉଟା କି କୋଶାଳ କେଶରୀ ଏହାକୁ ବିଲ୍ଡ କରିଥିଲେ। ଏଇ ଯୋଉ ନୃସିଂହନାଥ ଟେମ୍ପଲ ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ରହିଛି ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନଙ୍କ ପାଇଁ ଆଜିର ପ୍ରଶ୍ନ ରହିଛି, ନୃସିଂହନାଥ ଟେମ୍ପଲ କେଉଁ ଡିଷ୍ଟ୍ରିକ୍ଟରେ ରହିଛି ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏହାକୁ ବିଲ୍ଡ କିଏ କରିଥିଲେ? କୋଶାଳ କେଶରୀ। କିଏ? କୋଶାଳ କେଶରୀ। ସୋ ନେକ୍ସଟ ଆମେ ଯିବା, ନେକ୍ସଟ ହେଉଛି କି ଚନ୍ଦ୍ରଶେଖର ଟେମ୍ପଲ ବା ଏହାକୁ କପିଳାସ ଟେମ୍ପଲ ବି ଆପଣମାନେ ଜାଣନ୍ତି, ଏହାକୁ ବିଲ୍ଡ କରିଥିଲେ ଲାଙ୍ଗୁଳା ନରସିଂହ ଦେବ। କିଏ? ଲାଙ୍ଗୁଳା ନରସିଂହ ଦେବ, ଯୋଉଟା କି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଲୋକେଟେଡ। ସୋ ନେକ୍ସଟ ଆମେ ଯିବା, ନେକ୍ସଟ ହେଉଛି କି ବାରହାନାଥ ଟେମ୍ପଲ। ବାରହାନାଥ ଟେମ୍ପଲ ଏହାକୁ କିଏ ବିଲ୍ଡ କରିଥିଲେ? ବାରହା କେଶରୀ ଏହାକୁ ବିଲ୍ଡ କରିଥିଲେ, ଦ୍ୟାଟ ଇଜ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଲୋକେଟେଡ୍। ସୋ ନେକ୍ସଟ ଆମେ ଯିବା, ନେକ୍ସଟ ହେଉଛି କି ବିନ୍ଦୁସାଗର ଟ୍ୟାଙ୍କ, ଦ୍ୟାଟ ଇଜ ବାରହା କେଶରୀ ଏହାକୁ ବିଲ୍ଡ କରିଥିଲେ। ଏଇ ଯୋଉ ବିନ୍ଦୁସାଗର ଟ୍ୟାଙ୍କ ରହିଛି, ଇଏ ହେଉଛି ଆପଣଙ୍କର ଲିଙ୍ଗରାଜ ଟେମ୍ପଲ ପାଖରେ ହିଁ ରହିଛି, ଆଉ ଏହାକୁ ବିଲ୍ଡ କରିଥିଲେ କିଏ? ବାରହା କେଶରୀ, ଠିକ ଅଛି। ଆଉ ଏଇଟା କେଉଁ ଡିଷ୍ଟ୍ରିକ୍ଟ କଥା କହିବା, ଭୁବନେଶ୍ୱର ସିଟି କେଉଁ, ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଲୋକେଟେଡ୍। ସୋ ନେକ୍ସଟ ଆମେ ଯିବା, ବାରବାଟୀ ଫୋର୍ଟ ଦ୍ୟାଟ ଇଜ ଲୋକେଟେଡ୍ ଇନ କଟକ ଡିଷ୍ଟ୍ରିକ୍ଟ, ଏଇଟା ଏହାକୁ କିଏ ବିଲ୍ଡ କରିଥିଲେ? ଅନଙ୍ଗ ଭୀମଦେବ ଏହାକୁ ବିଲ୍ଡ କରିଥିଲେ। ସୋ ନେକ୍ସଟ ଆମେ ଯିବା, ନେକ୍ସଟ ହେଉଛି କି କଟକ ସିଟି। କଟକ ସିଟି ଯଦି କହିବା, ତାର ଯୋଉ ଆର୍କିଟେକ୍ଟ କିଏ କରିଥିଲେ, ସେ ହେଉଛନ୍ତି ନୃପ କେଶରୀ। କିଏ? ନୃପ କେଶରୀ କଟକ ସିଟିକୁ ଆର୍କିଟେକ୍ଟ କରିଥିଲେ। ସୋ ନେକ୍ସଟ ଆମେ ଯିବା, ନେକ୍ସଟ ହେଉଛି କି କାଠଯୋଡ଼ି ବ୍ରିଜ। କାଠଯୋଡ଼ି ବ୍ରିଜ ଯୋଉଟା କି ଓଲ୍ଡେଷ୍ଟ ବ୍ରିଜ, ସବୁଠାରୁ ପୁରୁଣା ବ୍ରିଜ, ଏହାକୁ କିଏ ବନେଇଥିଲେ? ମାର୍କଟ କେଶରୀ। କିଏ? ମାର୍କଟ କେଶରୀ। ସୋ ନେକ୍ସଟ ଆମେ ଯିବା, ନେକ୍ସଟ ହେଉଛି କି ଶିଶୁପାଲଗଡ଼। ଶିଶୁପାଲଗଡ଼କୁ କିଏ ଯୋଉଟା କି ବିଲ୍ଡ କରିଛନ୍ତି, ସେ ହେଉଛନ୍ତି ଶିଶୁପାଲ କେଶରୀ। କିଏ? ଶିଶୁପାଲ କେଶରୀ। ସୋ ନେକ୍ସଟ ଆମେ, ନେକ୍ସଟ ଯିବା, ଉଦୟଗିରି ଆଣ୍ଡ ରାଣୀ ହଂସପୁର କେଭ ବା ରାଣୀ ଗୁମ୍ଫା ବୋଲି କହିବା, ଏଇ ଦୁଇଟିକୁ କିଏ, ଏଇ ଯୋଉ ଦୁଇଟି କେଭକୁ କିଏ ବିଲ୍ଡ କରିଥିଲେ? ସେ ହେଉଛନ୍ତି ଖାରବେଳ, ରାଜା ଖାରବେଳ, ଯିଏକି ଚେଦି ଡାଇନାଷ୍ଟିର ରାଜା। ସୋ ନେକ୍ସଟ ଆମେ ଯିବା, ନେକ୍ସଟ ହେଉଛି କି ରକ୍ ଏଡିକ୍ଟ ଅଫ ଧୌଳିଗିରି। ଏଠି ଆପଣମାନେ ଧୌଳିଗିରି ଦେଖିପାରୁଥିବେ, ଯୋଉଟା କି ବୁଦ୍ଧିଷ୍ଟ ମାନଙ୍କର ରହିଛି, ଏହାକୁ କିଏ ବିଲ୍ଡ କରିଥିଲେ? ଏହାକୁ ବିଲ୍ଡ କରିଥିଲେ ଅଶୋକା। ସୋ ନେକ୍ସଟ ଆମେ ଯିବା, ନେକ୍ସଟ ହେଉଛି କି ରକ୍ ଏଡିକ୍ଟ ଅଫ ଜୌଗଡ଼, ଏହାକୁ ବି ମଧ୍ୟ ଏମ୍ପରର ଅଶୋକା ବିଲ୍ଡ କରିଥିଲେ। ଏଇ ଯୋଉ ଜୌଗଡ଼ ରକ୍ ଏଡିକ୍ଟ ଏଟା କେଉଁ ଜାଗାରେ ରହିଛି, ଏଟା ହେଉଛି ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟ ରହିଛି, ଠିକ ଅଛି, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହିଛି। ସୋ ନେକ୍ସଟ ଆମେ ଯିବା, ନେକ୍ସଟ ହେଉଛି କି ମୁକ୍ତି ମଣ୍ଡପ। ମୁକ୍ତି ମଣ୍ଡପ ଆପଣମାନେ ନିହାତି ଯେତେବେଳେ ପୁରୀ ଶ୍ରୀମନ୍ଦିର ଯାଇଥିବେ, ସେଠି ମୁକ୍ତି ମଣ୍ଡପ ଦେଖିବାକୁ ପାଇଥିବେ, ଏହାକୁ କିଏ ବିଲ୍ଡ କରିଥିଲେ? ଏହାକୁ ବିଲ୍ଡ କରିଛନ୍ତି ପ୍ରତାପ ରୁଦ୍ରଦେବ। କିଏ? ପ୍ରତାପ ରୁଦ୍ରଦେବ। ଏହାକୁ ଇମ୍ପୋର୍ଟାଣ୍ଟ ହିଷ୍ଟୋରିକାଲ ସାଇଟ୍ସ ଇନ୍ ଓଡ଼ିଶା, ଯେହେତୁ ଆପଣମାନେ ଓଡ଼ିଶାରେ ରହୁଛନ୍ତି, ତ ଇମ୍ପୋର୍ଟାଣ୍ଟ ହିଷ୍ଟୋରିକାଲ ସାଇଟ୍ସ ବିଷୟରେ ଜାଣିବା ନିହାତି ଦରକାର, ଏହା ବି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ସୋ ଚାଲନ୍ତୁ ଗାଇସ୍ ଦେଖିବା କ'ଣ ରହିଛି ଇମ୍ପୋର୍ଟାଣ୍ଟ ହିଷ୍ଟୋରିକାଲ ସାଇଟ୍ସ ଇନ୍ ଓଡ଼ିଶା। ଫାର୍ଷ୍ଟ ଦେଖିବା କି ଗୁଡ଼ାହାଣ୍ଡି। ଗୁଡ଼ାହାଣ୍ଡି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯୋଉଟା କି ଓପିଏସ୍ସି ଦ୍ୱାରା କଣ୍ଡକ୍ଟ କରାଯାଉଥିବା ଏକ୍ଜାମ୍ରେ ମ୍ୟାକ୍ସିମମ୍ ଏଇ କ୍ୱେଶ୍ଚନ୍ଟାକୁ ପଚରା ଯାଇଥାଏ। ଏଇଟା ବହୁତ ଥର ଆପଣଙ୍କର ପ୍ରିଭିୟସ୍ ଇୟର୍ ବି କ୍ୱେଶ୍ଚନ୍ରେ ଆସିଛି, ଯୋଉଟା କି ଗୁଡ଼ାହାଣ୍ଡି ଇଜ୍ ଲୋକେଟେଡ୍ ଇନ୍ ହୁଇଚ୍ ଡିଷ୍ଟ୍ରିକ୍ଟ, ଯୋଉଟା କି ଗୁଡ଼ାହାଣ୍ଡି ଇଜ୍ ଲୋକେଟେଡ୍ ଇନ୍ କଳାହାଣ୍ଡି। ଆପଣମାନେ ଏଠି ହାଣ୍ଡି ହାଣ୍ଡି କରିକି ବି ମନେ ରଖିପାରିବେ, ଗୁଡ଼ାହାଣ୍ଡି ଇକ୍ୱାଲ୍ସ ଟୁ କଳାହାଣ୍ଡି। ଆପଣମାନେ ଜାଣିଥିବେ କି ଏହା କେବେ ଦେଖାଯାଇଥିଲା, ମାନେ କେବେଠୁ ଏଟା ଏଟା କେତେ ବର୍ଷ ପୁରୁଣା, ଏଟା ହେଉଛି 20,000 BCE ବିଫୋର୍ ଖ୍ରୀଷ୍ଟ। 20,000 ଆପଣମାନେ ଜାଣିଥିବେ କି ପାଞ୍ଚଶହ ହଜାରରୁ ଦଶ ହଜାର ବିସି ହେଉଛି ଆପଣଙ୍କର ପାଲିଓଲିଥିକ ଏଜ୍ ବିଲଙ୍ଗସ୍ କରୁଛି। ପାଲିଓଲିଥିକ ଏଜ୍ ଆପଣମାନେ ଜାଣିଥିବେ କି ଷ୍ଟୋନ୍ ଏଜ୍ କୁ ତିନି ଭାଗରେ ବ୍ୟକ୍ତ କରାଯାଇଛି, ପାଲିଓଲିଥିକ, ମେସୋଲିଥିକ ଆଣ୍ଡ ନିଓଲିଥିକ। ତ ଫାର୍ଷ୍ଟ ହେଉଛି କି ପାଲିଓଲିଥିକ, ଯୋଉଟା କି 500,000 ରୁ 10,000 ବିସି ପର୍ଯ୍ୟନ୍ତ ଯୋଉଟା ବିଲଙ୍ଗସ୍ କରୁଛି, ସେଟା ହେଉଛି ଆପଣଙ୍କର ପାଲିଓଲିଥିକ ଏଜ୍ ରେ ଯିବ। ତ ଏଇ ଯୋଉ ଗୁଡ଼ାହାଣ୍ଡି ଇଜ୍ ବିଲଙ୍ଗସ୍ ଟୁ ପାଲିଓଲିଥିକ ଏଜ୍, ଯୋଉଟା କି ଅପର ପାଲିଓଲିଥିକ ଏଜ୍ ରେ ବିଲଙ୍ଗସ୍ କରୁଛି। ଏଠାରେ ଆପଣଙ୍କର ରକ୍ ପେଣ୍ଟିଂସ ଦେଖାଯାଇଥିଲା। କ'ଣ ରକ୍ ପେଣ୍ଟିଂସ? ଏଠି ଆପଣଙ୍କୁ ମୁଁ ଏଠି ଚିତ୍ର ଦେଖାଇଛି, ଏଇଭଳିଆ ଟାଇପ୍ର କିଛି ପେଣ୍ଟିଂସ ଏଇ ଯୋଉ ଜାଗାରେ ଦେଖାଯାଇଥିଲା, ମାନେ ଗୋଟେ କେଭ୍ ଥିଲା ଯୋଉଟା କି ଗୁଡ଼ାହାଣ୍ଡି, ଯୋଉଟା କି ଗୁଡ଼ାହାଣ୍ଡି ହିଲ୍ସ ବୋଲି ବି ଏହାକୁ ଜଣାଯାଏ, ଯୋଉଟା କି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ଏଇ ଯୋଉ ହିଲ୍ସ ଟି କେଉଁ ଜାଗାରେ ଲୋକେଟେଡ୍, ଏଇ ଯୋଉ ହିଲ୍ସ ଟି ଆପଣଙ୍କର ଆମପାଣି ସ୍ନାକ୍ଚେରୀ ଆପଣମାନଙ୍କର ଏମିତି ବି ଏକ୍ଜାମ୍ରେ ଆସିପାରେ, ଆମପାଣି ସ୍ନାକ୍ଚେରୀ କେଉଁ ଜାଗାରେ ହେଉଛି, କେଉଁ ଡିଷ୍ଟ୍ରିକ୍ଟରେ ଅଛି, ଯୋଉଟା କି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ, ଏମିତି ବି କ୍ୱେଶ୍ଚନ୍ ଆସିବାର ଚାନ୍ସେସ୍ ବହୁତ ରହୁଛି, ଆପଣମାନେ ମନେ ବି ରଖନ୍ତୁ, ଠିକ ଅଛି। ସୋ ନେକ୍ସଟ ଯିବା ଆମେ, ଏଟା ଏଟାର ଯୋଉ ଇମ୍ପୋର୍ଟାଣ୍ଟ ରହିଛି ଆପଣଙ୍କର,
ଗୁଡ଼ାହାଣ୍ଡି କେଉଁ ଜାଗାରେ ଲୋକେଟେଡ୍, ଯୋଉଟା କି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ, ଆଉ ତାପରେ ରହିଛି କି ଗୁଡ଼ାହାଣ୍ଡି ରେ ଯୋଉ ମାନେ ସ୍ନାକ୍ଚରୀ ରହିଛି ସେଟା ହଉଛି ଆମ୍ପାଣି ସ୍ନାକ୍ଚରୀ, ଯୋଉଟା କି କଳାହାଣ୍ଡିରେ ଲୋକେଟେଡ୍। ଏଟା ଆପଣଙ୍କର ଅପର ପାଲିଥିକ ଏକ୍ସରେ ଏଠି ରକ୍ ପେଣ୍ଟିଂସ ଦେଖାଯାଇଥିଲା, ଯୋଉ ଇମ୍ପୋର୍ଟାଣ୍ଟ ରକ୍ ପେଣ୍ଟିଂସ ଥିଲା ଆମ ଓଡ଼ିଶା ପାଇଁ, ଯୋଉଟା କି ପାଲିଥିକ ଏଜ୍ ଟାଇମ୍ରେ ଏଇ ଯୋଉ ଗୁଡ଼ାହାଣ୍ଡିରେ ହିଁ ଦେଖାଯାଇଥିଲା। ସୋ ନେକ୍ସଟ ଯିବା, ଆମେ ନେକ୍ସଟ ସ୍ଲାଇଡକୁ ଯିବା। ନେକ୍ସଟ ସ୍ଲାଇଡରେ ଅଛି ବିକ୍ରମ ଖୋଲ। ବିକ୍ରମ ଖୋଲ ଇଜ ଅଲସୋ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ କଥା କି ଏହା ହଉଛି କେଉଁ ଜାଗାରେ ଲୋକେଟେଡ୍, ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ। ବିକ୍ରମ ଖୋଲ ଇଜ ଲୋକେଟେଡ୍ ଇନ୍ ଝାରସୁଗୁଡ଼ା। କେଉଁ ଜାଗାରେ ଏଟା? ଝାରସୁଗୁଡ଼ା। ଏଠି ରକ୍ ସେଲ୍ଟର୍ସ ଦେଖାଯାଇଥିଲା ୱିଥ୍ ଇନ୍ସ୍କ୍ରିପ୍ସନ୍। ଠିକ ଅଛି, ଏହାକୁ ଫାର୍ଷ୍ଟ କେବେ ପବ୍ଲିଶ କରାଯାଇଥିଲା? ଏଟାକୁ ଫାର୍ଷ୍ଟ ପବ୍ଲିଶ କରାଯାଇଥିଲା ଇନ୍ ଇଣ୍ଡିଆନ ଆଣ୍ଟିକ୍ୟୁରି। ଇଣ୍ଡିଆନ ଆଣ୍ଟିକ୍ୟୁରିରେ ଏହାକୁ ଫାର୍ଷ୍ଟ ପବ୍ଲିଶ କରାଯାଇଥିଲା 1935 ବାଇ ଦ ଏଫର୍ଟ୍ସ ଅଫ୍ ହିଷ୍ଟୋରିଆନ କେପି ଜୟସ୍ୱାଲ। ବହୁତ ଇମ୍ପୋର୍ଟାଣ୍ଟ, ଏଭଳିଆ ଆପଣ ମନେ ରଖିପାରିବେ। ଏଟା ବି ଆପଣଙ୍କର ପ୍ରି ହିଷ୍ଟୋରିକ ହ୍ୟୁମାନ ରକ୍ ସେଲ୍ଟର ସାଇଟ୍। ସୋ ନେକ୍ସଟ ଯିବା ଆମେ। ନେକ୍ସଟ ରହିଛି କି ଧଉଳି। ଧଉଳି ଆପଣମାନେ ଜାଣିଥିବେ କି ଧଉଳି ଇଜ୍ ଇନ୍ ଭୁବନେଶ୍ୱର, ଭୁବନେଶ୍ୱର ସିଟି, ଯୋଉଟା କି ଭୁବନେଶ୍ୱର ସିଟି କହିଲେ ଆପଣମାନେ ସବୁବେଳେ ବୁଝିବେ କି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆସୁଛି। କୋଉଠି? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଠିକ ଅଛି, ଏଟା ହଉଛି କେବେ କେତେ ପୁରୁଣା 262 BCE, ଯୋଉଟା କି ପୁରୁଣା ଆପଣମାନେ ଜାଣିଥିବେ କି ଅଶୋକାଙ୍କର ଯୋଉ ଇମ୍ପୋର୍ଟାଣ୍ଟ ୱାର୍ ହେଇଥିଲା କଳିଙ୍ଗ ୱାର୍, ଯୋଉଟା କି ଏଇଟା ହଉଛି ଆପଣଙ୍କର କଳିଙ୍ଗ ୱାର୍ର ସାଇଟ୍। ଅଶୋକା ଜଷ୍ଟ କଳିଙ୍ଗ ୱାର୍ ପରେ ଯୋଉଟା କି ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିଥିଲେ ଆଉ ବୌଦ୍ଧ ଧର୍ମ ଅବଲମ୍ବନ କରିଥିଲେ, ଯୋଉଟା କି ଧଉଳି ହଉଛି ଏହାର ଗୋଟେ ଜ୍ୱଳନ୍ତ ଉଦାହରଣ। ଆଉ ଆପଣମାନେ ଦେଖିପାରୁଥିବେ କି ଧଉଳି ମନ୍ଦିରକୁ ଗଲେ ପୁରା ତଳକୁ ଦେଖିବେ ଗୋଟେ ନଦୀ ଯାଇଛି, ସେ ଯୋଉ ନଦୀଟି ହଉଛି ଦୟା ନଦୀ, ଯାହାଫଳରେ କି ସେଇ ନଦୀ କୂଳରେ ହିଁ ଆପଣଙ୍କର କଳିଙ୍ଗ ୱାର୍ ହେଇଥିଲା ଆଉ ଦିନେ ସେ ନଦୀ ପାଣି ଯୋଉ ରହିଥିଲା ରକ୍ତ ରଞ୍ଜିତରେ ପରିପୂର୍ଣ୍ଣ ଥିଲା। ସୋ ନେକ୍ସଟ ଯିବା ଆମେ। ନେକ୍ସଟ ରହିଛି କି ଶିଶୁପାଲଗଡ଼। ଶିଶୁପାଲଗଡ଼ ଇଜ୍ ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣଙ୍କର ଓଡ଼ିଶା ଏସ୍ଏସ୍ସି ପାଇଁ। ଓଡ଼ିଶା ଏସ୍ଏସ୍ସିରେ ଶିଶୁପାଲଗଡ଼କୁ କିଏ ଏକ୍ସକାଭେଟେଡ୍ କରିଥିଲେ? ବହୁତ ଥର ଏକ୍ସାମ୍ରେ ପଡ଼ିଛି। ତ ଏଟା ହଉଛି କେତେ ସବୁ ବର୍ଷ ପୁରୁଣା? ଏଟା ହଉଛି 300 Century ଏରା, ଯୋଉଟାକି ରହିଛି କି ଏଟା ଇଜ୍ ଲୋକେଟେଡ୍ ଇନ୍ ଭୁବନେଶ୍ୱର, ଯୋଉଟା କି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ମୁଁ କହୁଛି, ଯୋଉଟା କି ଭୁବନେଶ୍ୱର ଆସୁଛି। ସାରା ଡିଷ୍ଟ୍ରିକ୍ଟ ଯଦି କହିବା ଆମେ ସେଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ଏଟା ହଉଛି ଗୋଟେ ଆନ୍ସିଏଣ୍ଟ ଫୋର୍ଟ। କଣ? ଆନ୍ସିଏଣ୍ଟ ଫୋର୍ଟ, ବହୁତ ହି ପୁରାତନ ଦୁର୍ଗ। ଏହାକୁ ଫାର୍ଷ୍ଟ ଏକ୍ସକାଭେଟେଡ୍ କରିଥିଲେ କି? ବିବି ଲାଲ ଇନ୍ 1948। କିଏ ଏକ୍ସକାଭେଟେଡ୍ କରିଥିଲେ? ବିବି ଲାଲ 1948 ରେ। ନେକ୍ସଟ ସ୍ଲାଇଡ୍, ନେକ୍ସଟ ସ୍ଲାଇଡ୍ ଦେଖିବା ବିନ୍ଦୁ ସାଗର ଟ୍ୟାଙ୍କ। ବହୁତ ହି ବଡ ସ୍ଟୋରୀ ୟା ଉପରେ ରହିଛି ବିନ୍ଦୁ ସାଗର ଟ୍ୟାଙ୍କ। ଯଦି କହିବି ତ ଏ ସ୍ଟୋରୀ 15-20 minutes ଲାଗିବ, ସେଥିପାଇଁ ୟା ଉପରେ ମୁଁ ପ୍ରପର ଗୋଟେ ଭିଡିଓ ନେଇକି ଆସିବି ବିନ୍ଦୁ ସାଗର ଟ୍ୟାଙ୍କ ଉପରେ। ଆପଣମାନେ ଜାଣିଥିବେ କି ଯେତେବେଳେ ଶିବ ପାର୍ବତୀ ମ୍ୟାରେଜ କରିଥିଲେ, ସେ ମ୍ୟାରେଜ ପରେ ଯାଇଥିଲେ କେଉଁଠିକି? ବାରାଣସୀକୁ। ବାରାଣସୀରେ ସେଠି କ'ଣ ଶିବଙ୍କ ପାଇଁ ଯୋଉଟା କି ରହିଛି, ଯୋଉଟା କି ଆପଣମାନେ ଜାଣିଥିବେ କି ଧର୍ମସ୍ଥାନ ବାରାଣସୀ ବୋଲି କୁହାଯାଏ। ସେଠି ଯେହେତୁ ଟାଇମ୍ସର ପରିବର୍ତ୍ତନ, ଯେମିତି ସମୟର ପରିବର୍ତ୍ତନ ରହୁଛି, ସେମିତି ବାରାଣସୀ କ'ଣ ହେଇଛି ନା ବହୁତ ପଲ୍ୟୁଟେଡ୍ ଏରିଆ ହେଇଯାଇଛି। ତ ଶିବଙ୍କୁ ମେଡିଟେସନ ପାଇଁ ଠିକ ମାନେ ପିସ୍ଫୁଲ ପ୍ଲେସ୍ ଲାଗିଲାନି, ସେଥିପାଇଁ ସେ ଗୋଟେ ପ୍ଲେସ୍ ଖୋଜିଲେ ଯୋଉଟା କି ବହୁତ ପିସ୍ଫୁଲ ପ୍ଲେସ୍ ଥିଲା, ଏକାମ୍ର କ୍ଷେତ୍ର। ତ ସେତେବେଳେ ଭୁବନେଶ୍ୱର ବୋଲି ନାଁ ଜଣା ନଥିଲା, ଯୋଉଟା କି ଏକାମ୍ର କ୍ଷେତ୍ର। ସେଇ ଏକାମ୍ର ଆପଣମାନେ ଜାଣିଥିବେ କି ଏକାମ୍ର କ୍ଷେତ୍ର, ଯୋଉଟା କି ଭୁବନେଶ୍ୱରକୁ ବି କୁହାଯାଏ ହଉଛି ଏକାମ୍ର କ୍ଷେତ୍ର ବୋଲି। ସେହିପରି ସେ ଏକାମ୍ର କ୍ଷେତ୍ରରେ ଗୋଟେ ଯୋଉଟା କି ବହୁତ ଜଙ୍ଗଲ ଅଛି, ଜଙ୍ଗଲ ମଧ୍ୟରେ ଗୋଟେ ବଡ ମ୍ୟାଙ୍ଗୋ ଟ୍ରି ଅଛି। ତ ତାଙ୍କୁ ସେଠି ସୁଇଟେବୁଲ ଲାଗିଲା, ସେ ମାନେ ପାର୍ବତୀଙ୍କୁ ନ କହି, ମାନେ ପାର୍ବତୀଙ୍କୁ ବି ଜଣା ନଥିଲା ଏକାମ୍ର କ୍ଷେତ୍ର ବିଷୟରେ। ସୋ ସେ ଆସିଯାଇଥିଲେ କୋଉଠି? ଏକାମ୍ର କ୍ଷେତ୍ର। ଏକାମ୍ର କ୍ଷେତ୍ରରେ ସେ ଯୋଉ ଆମ୍ବ ଗଛ ମୂଳରେ ସେ ତପସ୍ୟା କରିବା ଷ୍ଟାର୍ଟ କରିଥିଲେ। ଏଭଳିଆ ବହୁତ ହି ଅଛି ଯୋଉଟା କି ପାର୍ବତୀ ପୁଣି ବିଷ୍ଣୁଙ୍କ ସହାୟତାରେ ଆସିଥିଲେ ଶିବଙ୍କୁ ଖୋଜି ଖୋଜି। ଏକାମ୍ର କ୍ଷେତ୍ର ସେଠି ସେ ବହୁତ ମାନେ ବହୁତ କିଛି ହେଲା, ଆପଣମାନେ ଜାଣିଥିବେ ସେ ପାର୍ବତୀ ସେଠି ଟାୟାର୍ଡ ହେଇଯାଇଥିଲେ। ତାପରେ କ'ଣ ହେଇଥିଲା ନା, ତାଙ୍କ ଯେତେବେଳେ ସେ ଟାୟାର୍ଡ ସହ ତାଙ୍କୁ ଶୋଷ ଲାଗୁଥିଲା, ତ ସେଇ ଶୋଷରେ ଗୋଟେ ମାନେ ଷ୍ଟ୍ରିମ୍ ଆସିକି ତାଙ୍କ ମୁହଁରେ, ଯେତେବେଳେ ସେ ଶୋଇ ପଡ଼ିଥିଲା ତାଙ୍କ ମୁହଁରେ ପଡ଼ିଥିଲା, ସେ ଯୋଉ ଷ୍ଟ୍ରିମ୍ ହଉଛି ଏଇ ଯୋଉ ବିନ୍ଦୁ ସାଗରରୁ ହିଁ ଯାଇଥିଲା। ଆପଣମାନେ ଏଠି ଜାଣିପାରୁଥିବେ ବିନ୍ଦୁ ବିନ୍ଦୁ ଯୋଉଟା କି ଏହାକୁ ଇଂଲିଶରେ ଯଦି କହିବା ଡ୍ରପ୍ ଅଫ୍ ଓସିଆନ୍ ବୋଲି କୁହାଯାଏ, ଏହାକୁ ଡ୍ରପ୍ ଅଫ୍ ଓସିଆନ୍ ବୋଲି କୁହାଯାଏ, ଓସିଆନ୍। ଠିକ ଅଛି, ତ ୟାର ବହୁତ ବଡ ଷ୍ଟୋରୀ ଅଛି, ମୁଁ ନେକ୍ସଟ କେବେ ଭିଡିଓ ବନେଇବି ତ ୟା ଉପରେ ପ୍ରପର ଭିଡିଓ ନେଇ ଆସିବି। ଠିକ ଅଛି, ଏଟା ହଉଛି ଆପଣଙ୍କର 7th and 8th century ଆଉ ଏହାର ଏଟା ଲୋକେଟେଡ୍ କେଉଁ ଜାଗାରେ? ଓଲ୍ଡ ଟାଉନ୍ ଭୁବନେଶ୍ୱର। ଭୁବନେଶ୍ୱର କହିଲେ କି କ'ଣ, କୋଉ ଡିଷ୍ଟ୍ରିକ୍ଟକୁ ବୁଝିବେ ଆପଣ? ଖୋର୍ଦ୍ଧା। ଠିକ ଅଛି, ଖୋର୍ଦ୍ଧା। ତ ଏଟା ହଉଛି ଆପଣଙ୍କର ରିଚୁଆଲ ଟ୍ୟାଙ୍କ। ଠିକ ଅଛି, ରିଚୁଆଲ ଟ୍ୟାଙ୍କ ଉଇଥ୍ ଏ ଶ୍ରାଇନ୍ ଇନ୍ ଦ ସେଣ୍ଟର, ମାନେ ଆପଣ ଦେଖିବେ ଯଦି ପୋଖରୀଟିକୁ, ତ ମଝିରେ ଆପଣଙ୍କର ଗୋଟେ ମନ୍ଦିର ଦେଖିବାକୁ ମିଳିବ। ସୋ ନେକ୍ସଟ ଯିବା ଆମେ। ନେକ୍ସଟ ରହୁଛି କି 64 Yogini Mandir। 64 Yogini Mandir ଆପଣଙ୍କର 2 Yogini Mandir ରହିଛି, ଯୋଉଟା କି ଗୋଟେ ଝରିଆଲ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଲୋକେଟେଡ୍, ଯୋଉଟା କି 64 ରହିଛି, ଛୋଟ ଛୋଟ ମନ୍ଦିର 64 ରହିଛି, ଯୋଉଟା କି 9th century। ତାପରେ ଆଉ ଗୋଟେ ଆପଣଙ୍କର 64 Yogini Mandir ରହିଛି, ଯୋଉଟା କି ହୀରାପୁର, ହୀରାପୁର ଖୋର୍ଦ୍ଧାରେ ଲୋକେଟେଡ୍। ସେଠି ବି ଆପଣଙ୍କର 64 ଛୋଟ ଛୋଟ ମନ୍ଦିର ହିଁ ଅଛି, ଆପଣମାନେ ଦେଖିବାକୁ ପାଇବେ। ତ 64 Yogini Mandir 2 ଅଛି, ଗୋଟେ ବଲାଙ୍ଗୀର ଆଉ ଗୋଟେ ଖୋର୍ଦ୍ଧାରେ। ସୋ ନେକ୍ସଟ ଯିବା ଆମେ। ନେକ୍ସଟ ରହିଛି କି ଅନନ୍ତ ଶୟନମ ବିଷ୍ଣୁ। ଅନନ୍ତ ଶୟନମ ବିଷ୍ଣୁ ଏଟା ବି ଆପଣଙ୍କର ବହୁତ ପୁରୁଣା, ଯୋଉଟା କି 9th century। ଏଟା ହଉଛି ଆପଣଙ୍କର ସରାଙ୍ଗ। ସରାଙ୍ଗ ଆପଣମାନେ ଜାଣିଥିବେ କି ଏଟା ଢେଙ୍କାନାଳ ନୁହଁ, ସରି ଅନୁଗୁଳ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯୋଉଟା କି ଲୋକେଟେଡ୍ ସରାଙ୍ଗ। ବହୁତ ବ୍ୟୁଟିଫୁଲ ପ୍ଲେସ୍, ଆପଣମାନେ ବି ଯିବେ ଯଦି ଦେଖିବେ, ଅନନ୍ତ ଶୟନ ଅବସ୍ଥାରେ ଥିବେ, ବିଷ୍ଣୁଙ୍କୁ ଦେଖିବାକୁ ପାଇବେ, ଯୋଉଟା କି ସେ ଯୋଉ ରହିଛି ବିଷ୍ଣୁଙ୍କର ଯୋଉ
ଷ୍ଟାଚ୍ୟୁ ରହିଛି ସେଟା ହେଉଛି ଆପଣଙ୍କର ଶୋଇ ଓଲଟା ମାନେ ଶୋଇଲା ଇଏରେ ଅବସ୍ଥାରେ ରହିଛି, ଯୋଉଟା କି 15 meter ଲଙ୍ଗ ହବ ତାହାର। 15 meter ଲଙ୍ଗ ରକ୍ କଟ୍ ଇମେଜ୍ ଅଫ୍ ବିଷ୍ଣୁ ଲାଇଙ୍ଗ ଇନ୍ ଦ ରେଷ୍ଟ। ଆପଣ ରେଷ୍ଟ ନେବାରେ ଆପଣମାନେ ଦେଖିବାକୁ ପାଇବେ ବହୁତ ହି ବ୍ୟୁଟିଫୁଲ ପ୍ଲେସ୍, ଯୋଉଟା କି ଆପଣମାନେ ଯଦି ରହୁଛନ୍ତି ଅନୁଗୁଳରେ ବା ଆଖପାଖ ଏରିଆରେ ରହୁଛନ୍ତି, ଯଦି ବି ଯାଇନାହାନ୍ତି ତ ଦେଖିନି, ତ ବହୁତ ହି ବ୍ୟୁଟିଫୁଲ ପ୍ଲେସ। ତ ନେକ୍ସଟ ଯିବା ଆମେ ରତ୍ନଗିରି। ରତ୍ନଗିରି ଇଜ୍ ଇନ୍ ଲୋକେଟେଡ୍ ହେଉଛି ଆପଣଙ୍କର ଯାଜପୁର। କେଉଁଠି? ଯାଜପୁରରେ ଲୋକେଟେଡ୍, ଯୋଉଟା କି 10th century ର ଏଟା ହେଉଛି ପୁରୁଣା 10th century ରୁ ଯୋଉଟା କି ଏଷ୍ଟାବ୍ଲିଶ୍ଡ ବୁଦ୍ଧିଷ୍ଟ ମୋନାଷ୍ଟ୍ରୀ ବିଲ୍ଟ ବାଇ ଦ ଭୂମା କାରା ଡାଇନାଷ୍ଟି। ଭୂମା କାରା ଡାଇନାଷ୍ଟି ଟାଇମ୍ରେ ଏହାକୁ ବିଲ୍ଟ କରାଯାଇଥିଲା। ସୋ ନେକ୍ସଟ ଯିବା ଆମେ, ନେକ୍ସଟ ରହିଛି କି ଲଳିତଗିରି। ଲଳିତଗିରି ଆପଣମାନେ ଭାବୁଥିବେ କି ଏଟା ହେଉଛି ଆପଣଙ୍କର ଯାଜପୁରରେ, କିନ୍ତୁ ଲଳିତଗିରି ଯୋଉଠି ହିଁ ଆପଣ ଦେଖିବେ ଯୋଉ ଲଳିତଗିରି ଏରିଆଟା ସେଇ ଏରିଆରୁ ହିଁ ଆପଣଙ୍କର ଯାଜପୁର ସରିଛି, କଟକ ଷ୍ଟାର୍ଟ ହେଇଯାଇଛି। ସେଥିପାଇଁ ଲଳିତଗିରି ଆପଣଙ୍କର କଟକ ଡିଷ୍ଟ୍ରିକ୍ଟରେ ଆସୁଛି, ବିଲକୁଲ ବି ଭାବିବେନି କି ଏହା ହେଉଛି ଯାଜପୁର ଡିଷ୍ଟ୍ରିକ୍ଟରେ। ତ ଆପଣମାନେ ଯଦି ଯିବେ ଲଳିତଗିରିକୁ କେବେ ଦେଖିବାକୁ, ତ ସେଠି ଲୋକଙ୍କୁ ପଚାରିବେ କି ତ ଏଇ ଲଳିତଗିରିଟା କୋଉ ଡିଷ୍ଟ୍ରିକ୍ଟରେ ଆସୁଛି, ସେ କହିବେ ସେ ସିଟିଛି ଏଇ ଜାଗାଠୁ ହିଁ କଟକ ଷ୍ଟାର୍ଟ, ଏଇଟା ହିଁ ଏଇଠୁ ମାନେ ଲଳିତଗିରିଟା ହିଁ କଟକରେ ଆସୁଛି। ଏ ଗ୍ରୁପ୍ ଅଫ୍ ବୁଦ୍ଧିଷ୍ଟ ମୋନାଷ୍ଟ୍ରିଜ୍, ଏଠି ଏଟା ବି ଆପଣଙ୍କର ବୁଦ୍ଧିଷ୍ଟ ସ୍ଥାନ। ସୋ ନେକ୍ସଟ ଯିବା, ନେକ୍ସଟ ହେଉଛି ବ୍ରହ୍ମେଶ୍ୱର ଟେମ୍ପଲ। ବ୍ରହ୍ମେଶ୍ୱର ଟେମ୍ପଲ ଯୋଉଟା କି 1058 century ଏରାର, ଯୋଉଟା କି ଭୁବନେଶ୍ୱରରେ ଲୋକେଟେଡ୍ ଶିବ ଟେମ୍ପଲ ବିଲ୍ଟ ଡ୍ୟୁରିଂ ଦ ରେନ୍ ଅଫ୍ ସୋମାଭାନ୍ସିସ୍। ଠିକ ଅଛି। ସୋ ନେକ୍ସଟ ଯିବା, ନେକ୍ସଟ ରହିଛି କି ଜଗନ୍ନାଥ ଟେମ୍ପଲ। ଜଗନ୍ନାଥ ଟେମ୍ପଲ ଉପରେ ବି ମଧ୍ୟ ବହୁତ ହି ବଡ ଟପିକ ରହିଛି, ବହୁତ ହି ଜିନିଷ ଜାଣିବାର ଅଛି ଜଗନ୍ନାଥ ଟେମ୍ପଲ ଉପରେ, ଯୋଉଟା କି 1090 ବର୍ଷର ଏଟା ଯୋଉଟା କି ସେଞ୍ଚୁରିଆନ ଏରାର, ପୁରୀ ଯୋଉଟା କି ପୁରୀ ଡିଷ୍ଟ୍ରିକ୍ଟ ଲୋକେଟେଡ୍। ଏହାକୁ ତିଆରି କରିଥିଲେ ଅନନ୍ତ ବର୍ମନ, ଯୋଉଟା କି ଇଷ୍ଟର୍ଣ୍ଣ ଗଙ୍ଗା ଡାଇନାଷ୍ଟ୍ରିର ସେ ଜଣେ ରାଜା ଥିଲେ, ସେ ହିଁ ଏହାକୁ ବିଲ୍ଡ କରିଥିଲେ। ସୋ ନେକ୍ସଟ ଯିବା ଆମେ, ନେକ୍ସଟ ରହିଛି କି ଲିଙ୍ଗରାଜ ଟେମ୍ପଲ। ଲିଙ୍ଗରାଜ ଟେମ୍ପଲ ଯୋଉଟା କି ଆପଣଙ୍କୁ ବିନ୍ଦୁସାଗର କହିଲେ, ବିନ୍ଦୁସାଗର ଯୋଉଟା କି ଲିଙ୍ଗରାଜ ଟେମ୍ପଲ ସାଇଟ୍ରେ ହିଁ ଲୋକେଟେଡ୍, ଯୋଉଟା କି 1100 ବର୍ଷ ପୁରୁଣା, ସରି 1100 ଖ୍ରୀଷ୍ଟାବ୍ଦର ହେଉଛି ଏ ଟେମ୍ପଲ, ଯୋଉଟା କି ଭୁବନେଶ୍ୱରରେ ଲୋକେଟେଡ୍। ଶିବ ଟେମ୍ପଲ ଇଜ୍ ବିଲ୍ଟ ବାଇ ସୋମାଭାନ୍ସି କିଙ୍ଗ। ଠିକ ଅଛି। ସୋ ନେକ୍ସଟ ଯିବା ଆମେ, ନେକ୍ସଟ ରହିଛି କି ଗୁଣ୍ଡିଚା ଟେମ୍ପଲ। ଗୁଣ୍ଡିଚା ଟେମ୍ପଲ ଇଜ୍ ଲୋକେଟେଡ୍ ଇନ୍ ପୁରୀ ଡିଷ୍ଟ୍ରିକ୍ଟ। ଏଇ ଯୋଉ ଟେମ୍ପଲଟି ଫେମସ୍ ଫର୍ ଯୋଉଟା କି ରଥଯାତ୍ରା, ଯୋଉଟା କି ବାହୁଡ଼ା ଯାତ୍ରା ହୁଏ, ଯୋଉଟା କି ରଥଯାତ୍ରା ହୁଏ, ରଥଯାତ୍ରାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଯୋଉ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଯୋଉ ମାନେ ଆସିକି ମାଉସୀ ଘରେ ରୁହନ୍ତି, ଏଇଟା ହିଁ ସେଇ ଗୁଣ୍ଡିଚା ଟେମ୍ପଲ, ଯୋଉଟା କି ମାଉସୀ ଘର ବୋଲି ବି କୁହାଯାଏ। ଏହାକୁ ବି ଅନନ୍ତ ଇଷ୍ଟର୍ଣ୍ଣ ଗଙ୍ଗା ଡାଇନାଷ୍ଟିଙ୍କ ଦ୍ୱାରା ତିଆରି କରାଯାଇଥିଲା। ସୋ ନେକ୍ସଟ ଯିବା ଆମେ, ନେକ୍ସଟ ରହିଛି କି ବାରବାଟୀ ଫୋର୍ଟ। ବାରବାଟୀ ଫୋର୍ଟ ଯୋଉଟା କି କଟକ ଡିଷ୍ଟ୍ରିକ୍ଟରେ ଲୋକେଟେଡ୍, ଆପଣମାନେ ଯିବେ ଯଦି ଦେଖିବେ ବାରବାଟୀ ଫୋର୍ଟ ଏବେ ବି ରହିଛି, ଯୋଉଟା କି ତାର କିଛି ଅଂଶ ରହିଛି। ଏହାକୁ ତିଆରି କରିଥିଲେ ଅନନ୍ତ ଭୀମଦେବ, ଯୋଉଟା କି ଅନନ୍ତ ଭୀମଦେବ ତୃତୀୟ ଯୋଉଟା କି ଯିଏ ହେଲେ ଇଷ୍ଟର୍ଣ୍ଣ ଗଙ୍ଗା ଡାଇନାଷ୍ଟ୍ରିରେ ସେ ବି ମଧ୍ୟ ବିଲଙ୍ଗସ୍ କରନ୍ତି। ସୋ ନେକ୍ସଟ ଯିବା ଆମେ, କପିଳାସ ଟେମ୍ପଲ। କପିଳାସ ଟେମ୍ପଲ ଯୋଉଟା କି 1246 ର, କେଉଁଠାରେ ଲୋକେଟେଡ୍? ଏହା ହେଉଛି ଲୋକେଟେଡ୍ ଇନ୍ ଢେଙ୍କାନାଳ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଶିବ ଟେମ୍ପଲ ଯୋଉଟା କି କପିଳାସ ଟେମ୍ପଲ ଇଜ୍ ମାନେ ଫେମସ୍, ଯୋଉଟା କି ଏଠି ପୂଜା ପାଆନ୍ତି ଶିବ, ଲର୍ଡ ଶିବ ପୂଜା ପାଆନ୍ତି ଏଇ ଯୋଉ ଜାଗାରେ। କପିଳାସ ଟେମ୍ପଲ ଇଜ୍ କନଷ୍ଟ୍ରକ୍ଟେଡ୍ ବାଇ ନରସିଂହଦେବ ୱାନ୍ ଏହାକୁ ତିଆରି କରିଥିଲେ। ସୋ ନେକ୍ସଟ ଯିବା, କୋଣାର୍କ ସନ୍ ଟେମ୍ପଲ। କୋଣାର୍କ ସନ୍ ଟେମ୍ପଲ ଯୋଉଟା କି 1250 ଖ୍ରୀଷ୍ଟାବ୍ଦର, କୋଣାର୍କ ଯୋଉଟା କି ପୁରୀ ଡିଷ୍ଟ୍ରିକ୍ଟରେ ଲୋକେଟେଡ୍, ଯୋଉଟା କି ଏହାକୁ ତିଆରି କରିଥିଲେ ନରସିଂହଦେବ ୱାନ୍ ଇଷ୍ଟର୍ଣ୍ଣ ଗଙ୍ଗା ଡାଇନାଷ୍ଟ୍ର। ସୋ ନେକ୍ସଟ ଯିବା ଆମେ, ନେକ୍ସଟ ରହିଛି କି ଅନନ୍ତ ବାସୁଦେବ ଟେମ୍ପଲ। ଅନନ୍ତ ବାସୁଦେବ ଟେମ୍ପଲ ଯୋଉଟା କି 1268 ର ଭୁବନେଶ୍ୱରରେ ଏହା ଲୋକେଟେଡ୍। ବୈଷ୍ଣବ ଟେମ୍ପଲ ବିଲ୍ଟ ବାଇ କୁଇନ୍ ଚନ୍ଦ୍ରିକା, ଡଟର ଅଫ୍ ଅନନ୍ତ ଭୀମଦେବ ତୃତୀୟ। ଅନନ୍ତ ଭୀମଦେବ ତୃତୀୟଙ୍କର ଝିଅ ହେଉଛନ୍ତି କୁଇନ୍ ଚନ୍ଦ୍ରିକା, ଏହାକୁ ବିଲ୍ଟ କରିଥିଲେ, ସେ ବି ମଧ୍ୟ ଇଷ୍ଟର୍ଣ୍ଣ ଗଙ୍ଗା ଡାଇନାଷ୍ଟିର। ସୋ ନେକ୍ସଟ ଯିବା, ନେକ୍ସଟ ରହିଛି କି ଅଥରନାଳା ବ୍ରିଜ। ଅଥରନାଳା ବ୍ରିଜ ଯୋଉଟା କି ପୁରୀରେ ହିଁ ଲୋକେଟେଡ୍, ଆପଣମାନେ ଦେଖିଥିବେ ପୁରୀ ଗଲାବେଳେ ଯୋଉ ବାଟରେ ଗୋଟେ ବ୍ରିଜ ଦେଖିଥିବେ, ଏଇ ଯୋଉ ବ୍ରିଜ ରହିଛି ଅଥରନାଳା ବ୍ରିଜ କୁହନ୍ତି ଏହାକୁ। ଏଇ ଯୋଉ ବ୍ରିଜଟିରେ 18 acts ରହିଛି, ଯୋଉଟା କି ପୋର୍ପୋଟେଡ୍ଲି ବିଲ୍ଟ ବାଇ ନରସିଂହଦେବ ଟୁଙ୍କ ଦ୍ୱାରା ଏହାକୁ ବିଲ୍ଟ କରାଯାଇଥିଲା। ସୋ ନେକ୍ସଟ ଯିବା ଆମେ, ନେକ୍ସଟ ରହିଛି କି ତାପରେ ରହିଛି ବିରଜା ଟେମ୍ପଲ, ଯୋଉଟା କି ଯାଜପୁରରେ ଲୋକେଟେଡ୍, ଯୋଉଟା କି 13th century ର ମନ୍ଦିର। ଏଟା ବିଲ୍ଟ ଅରିଜିନାଲି ବାଇ ଯଯାତି କେଶରୀ ଅଫ୍ ସୋମା ଡାଇନାଷ୍ଟ୍ରି ଯଯାତି କେଶରୀ ଏହାକୁ ବିଲ୍ଟ କରିଥିଲେ। ଦେନ୍ ମୁଁ ୱାଣ୍ଟ ନେକ୍ସଟ ସ୍ଲାଇଡ୍ରେ ଦେଖିବା ଆମେ ଅନନ୍ତ ଅନ୍ନାକୋଟେଶ୍ୱର ଟେମ୍ପଲ, ଯୋଉଟା କି 16th century ରେ ଏ ଟେମ୍ପଲ ରହିଛି, ଯୋଉଟା କି ଆପଣଙ୍କର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଦେଖିବାକୁ ପାଇବେ ଏଇ ଯୋଉ ଟେମ୍ପଲଟି। ଏଇ ଟେମ୍ପଲଟି ବେସିକାଲି ଓର୍ସିପ୍ ହୁଅନ୍ତି ଲର୍ଡ ଶିବ, ଯୋଉଟା କି ବିଲ୍ଡ କରାଯାଇଥିଲା ଗଜପତି ଡାଇନାଷ୍ଟିଙ୍କ ସମୟରେ। ସୋ ନେକ୍ସଟ ଯିବା, ନେକ୍ସଟ ରହିଛି କି ବଳଦେବଜୀଉ ଟେମ୍ପଲ। ବଳଦେବଜୀଉ ଟେମ୍ପଲ ଆପଣମାନଙ୍କୁ ଦେଖିବାକୁ ମିଳିବ, ଏଭ୍ରି ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ବଳଦେବଜୀଉ ମନ୍ଦିର ଦେଖିବାକୁ ମିଳିବ, କିନ୍ତୁ ବଳଦେବଜୀଉଙ୍କର ଯୋଉ ମନ୍ଦିର ରହିଛି ପର୍ଟିକୁଲାର ପ୍ଲେସ୍ ହେଉଛି ଯୋଉଟା କି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ତେବେ ଏହାକୁ ତିଆରି କରାଯାଇଥିଲା ଯୋଉଟା କି 1717
1717 ତିଆରି କରାଯାଇଥିଲା ଏହାକୁ ବିଲ୍ଡ କରିଥିଲେ କିଏ ମରାଠା ଅକୁପେସନ ଅଫ୍ ଓଡ଼ିଶା ମରାଠା ମାନେ ଏହାକୁ ବିଲ୍ଡ କରିଥିଲେ ସୋ ନେକ୍ସଟ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ମରାଠା ମାନେ ଯୋଉ ମନ୍ଦିର ତିଆରି କରିଥିଲେ ସେଟା ହେଉଛି ଆପଣଙ୍କର ବଳଦେବଜୀ ମନ୍ଦିର କେଉଁଠାରେ ଲୋକେଟେଡ୍ ଏହା ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଲୋକେଟେଡ୍ ଦେନ୍ ନେକ୍ସଟ ଯିବା କି ଏଇଟା ହେଉଛି ଆପଣଙ୍କର କ୍ୱାଦମ୍ ଇ ରସୁଲ କ୍ୱାଦମ୍ ଇ ରସୁଲ ଯୋଉଟାକି 1718 ଖ୍ରୀଷ୍ଟାବ୍ଦରେ ଏଇଟା ବନାଯାଇଥିଲା ଏଇଟା କେଉଁ ଜାଗାରେ ଲୋକେଟେଡ୍ ଆପଣଙ୍କର କଟକ ଡିଷ୍ଟ୍ରିକ୍ଟରେ ଲୋକେଟେଡ୍ ସୋ ନେକ୍ସଟ ଯିବା ଏଇଟା ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ନେକ୍ସଟ ଯିବା ନେକ୍ସଟ ହେଉଛି କି ଜୋରନ୍ଦା ଗଦି ଜୋରନ୍ଦା ଗଦି ଆପଣମାନେ ଜାଣିଥିବେ କି ଜୋରନ୍ଦା ଯୋଉଟାକି ଗୋଟେ ପ୍ଲେସ୍ ରହିଛି କେଉଁ ଜାଗାରେ ଢେଙ୍କାନାଳରେ ସେଇ ଜୋରନ୍ଦା ମନ୍ଦିର ପାଇଁ ହିଁ ଏଇ ଯୋଉ ଜାଗାଟି ହିଁ ଫେମସ୍ ରହିଛି କଣ୍ଟେନ୍ସ ଦ ସମାଧି ଅଫ୍ ଦ ଫାଉଣ୍ଡର ଅଫ୍ ମହିମା ଧର୍ମ ମହିମା ଧର୍ମ ଯିଏ ଫାଉଣ୍ଡର ଥିଲେ ତାଙ୍କର ସମାଧି ହିଁ ଏଇ ଜାଗାରେ ରହିଛି ଯୋଉଟାକି ଜୋରନ୍ଦା ଗାଦି ବୋଲି କୁହାଯାଏ ଆଉ ଆପଣମାନଙ୍କ ପାଇଁ ଆଜିର କ୍ୱେଶ୍ଚନ୍ ରହିଛି କି ମହିମା ଧର୍ମର ଫାଉଣ୍ଡର କିଏ ତାଙ୍କ ନାଁ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ ବହୁତ ଇଜି ନା ସମସ୍ତଙ୍କୁ ପ୍ରାୟ ଜଣାଥିବ ସୋ ନେକ୍ସଟ ଯିବା ଆମେ ନେକ୍ସଟ ରହିଛି କି ଇଞ୍ଚୁଡ଼ି ଇଞ୍ଚୁଡ଼ି ଯୋଉଟାକି ଲବଣ ସତ୍ୟାଗ୍ରହ ହେଇଥିଲା ଏଇ ଜାଗାରେ 1930 ଖ୍ରୀଷ୍ଟାବ୍ଦରେ ଏଇଟା ଲୋକେଟେଡ୍ ଇନ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟ କେଉଁ ଜାଗାରେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ସୋ ନେକ୍ସଟ ଯିବା ସୋ ଗାଇଜ୍ ବାସ୍ ଏତିକି ଥିଲା ଆପଣଙ୍କର ହିଷ୍ଟୋରିକାଲ ସାଇଟ୍ସ ଇନ୍ ଓଡ଼ିଶା ଯୋଉଟାକି ଭେରିୟସ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଇମ୍ପୋର୍ଟାଣ୍ଟ ରହିବ ତ ଆପଣମାନେ ଯଦି ସୋ ଗାଇଜ୍ ଆମର ଜବ୍ ଆଲର୍ଟ୍ସ ଆଣ୍ଡ ନ୍ୟୁଜ୍ ପାଇଁ ଜବ୍ ଆଲର୍ଟ୍ସ ଆଣ୍ଡ ନ୍ୟୁଜ୍ ପାଇଁ ନୂଆ ଚ୍ୟାନେଲ୍ ଗୋଟେ ଯୋଉଟାକି ବିଦ୍ୱାନ କମ୍ପିଟିସନର ଆସୋସିଏଟ୍ ଚ୍ୟାନେଲ୍ କ୍ରିଏଟ୍ କରାହେଇଯାଇଛି ତାର ଲିଙ୍କ ମୁଁ ଡେସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ଆପଣମାନେ ପ୍ଲିଜ୍ ସେ ଲିଙ୍କକୁ ଯାଇ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଯାହାଫଳରେ କି ଆପଣଙ୍କୁ ଲେଟେଷ୍ଟ ଜବ୍ ଆଲର୍ଟ୍ସ ବା ଜବ୍ ନୋଟିଫିକେସନ୍ କ'ଣ ଆସୁଛି ତାର ଏକ୍ଜାମ୍ ପାଟର୍ନ ଏକ୍ଜାମ୍ ଡେଟ୍ ସବୁକିଛି ସେଇଠାରେ ହିଁ ଅପଡେଟ୍ କରାଯିବ ଆଉ ବିଦ୍ୱାନ କମ୍ପିଟିସନ୍ ଯୋଉଟାକି ଆମର ଷ୍ଟଡି ରିଲେଟେଡ୍ ଚ୍ୟାନେଲ୍ ରହିଛି ଏଇ ଚ୍ୟାନେଲ୍ରେ ଆପଣମାନଙ୍କୁ ଖାଲି ଷ୍ଟଡି ରିଲେଟେଡ୍ ଯୋଉଟାକି ଖାଲି ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ୍ କରାଯିବ ଆଉ ସେ ଯୋଉ ଚ୍ୟାନେଲ୍ ରହିଛି ନ୍ୟୁଜ୍ ଆଣ୍ଡ ଜବ୍ ଆଲର୍ଟ୍ସ ସେଥିରେ ଆପଣଙ୍କୁ ଏଭ୍ରିଡେ ନ୍ୟୁଜ୍ ଆଣ୍ଡ ଜବ୍ ରିଲେଟେଡ୍ କିଛି ବି ନୋଟିଫିକେସନ୍ ଆସିଲେ ସେଥିରେ ଆପଣଙ୍କୁ ପ୍ରୋଭାଇଡ୍ କରାଯିବ ସୋ ଗାଇଜ୍ ଥ୍ୟାଙ୍କ ୟୁ ସୋ ମଚ୍ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।